ନମସ୍କାର, ମୁଁ ଭୃଗୁନନ୍ଦନ ରଥ। ବିଗତ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆଦିବାସୀ ଅଞ୍ଚଳଠାରୁ ଆରମ୍ଭ କରି ଉପକୂଳ ଅଞ୍ଚଳ ପର୍ଯ୍ୟନ୍ତ ଗରିବ, ଆଦିବାସୀ ଏବଂ ନିଷ୍ପେଷିତ ଲୋକମାନଙ୍କ ପାଇଁ କାମ କରି ଆସୁଛି। ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକାକୁ ସରସ ସୁନ୍ଦର କରିବା ପାଇଁ ଆମେ ଗୋଟେ ଗୋଟେ ସାଧାରଣ ମଣିଷ ମାତ୍ର। ବିଗତ ଦିନମାନଙ୍କରେ ଆମେ ଯେତେ ପ୍ରକାର କାମ କରିଛୁ, ତା ଭିତରେ ଶିକ୍ଷା ଉପରେ ବହୁତ କାମ ହେଇଛି। ବିଶେଷ କରି ପ୍ରାଥମିକ ବିଦ୍ୟାଳୟରେ ପିଲାମାନେ କେମିତି ଭଲରେ ପଢ଼ିବେ ଏବଂ ତାଙ୍କର ପଢ଼ିବାର ଦକ୍ଷତା କେମିତି ବଢ଼ିବ, ତା ଉପରେ ଅନେକ ଦିନ ହେଲା ଆମେ କାମ କରି ଆସିଛୁ। ମୁଁ ଏବେ ସୁଦ୍ଧା ବି ଶିକ୍ଷା ସନ୍ଧାନ ନାମକ ଏକ ଅନୁଷ୍ଠାନରେ ବି ସଂଶ୍ଳିଷ୍ଟ ହୋଇକରି କାମ କରୁଛି, ଯିଏ ଖାଲି ଶିକ୍ଷା ଉପରେ କାମ କରୁଛି। ଗତ ବର୍ଷ ଆମେ ବି ୟୁନିସେଫ୍ ସହାୟତାରେ ବି ଗୋଟେ କାମ କରିଥିଲୁ, ଯେଉଁଠିକି ପିଲାମାନେ ପଢ଼ି ଶିଖିବେ କେମିତି। ଏଇଟା ତ ଗତାନୁଗତିକ ଧାରା ଯେ ପିଲା ନିଜେ ଶିଖିବ, ନିଜେ ପଢ଼ିବ, ଆମେ ସମସ୍ତେ ଜାଣିଛନ୍ତି। ମୋର କିନ୍ତୁ ଆଜି ଯେଉଁ ସମୟ ଆସିଛି, ଏ ସମୟ ଭିତରେ ଆପଣମାନଙ୍କୁ ଯେଉଁ ଘରେ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ କେମିତି ଭାବରେ ଇଏ ସମୟଟାକୁ ଅତିବାହିତ କରିବା, ସେମାନଙ୍କୁ କେମିତି ଶିକ୍ଷା ଟିକେ ଦେବା। ଏବଂ ଆମ ପାଖରେ ତ ସାଧନ କମ୍ ଅଛି। ଯେଉଁ ଆମେ ଭାବୁଛନ୍ତି ଯେ ଘର ଭିତରେ କ'ଣ ଅଛି ଯେ ମୁଁ ପିଲାକୁ କ'ଣ ଶିଖେଇବି, କ'ଣ ପଢ଼େଇବି? ତେଣୁ କରିକି ମୋର ଗୋଟେ ଛୋଟ ପ୍ରୟାସ ଏଇଟା ଯେ ଯେଉଁ ପିଲାମାନେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଅଛନ୍ତି ଆମ ଘରେ, ଅଙ୍ଗନବାଡ଼ି ପିଲା ବି ଅଛନ୍ତି, ସେଇମାନଙ୍କୁ ଯେଉଁ ଆମେ ଯେଉଁ ବାପା ମା' ରହିଲେ, ଅଭିଭାବକ ରହିଲେ, ସେମାନେ କେମିତି ଆମ ଘର ଭିତରେ ଗୋଟେ ଗୋଟେ ଛୋଟ ଛୋଟ ଜିନିଷକୁ ନେଇକି ପିଲାକୁ ସମୟ ଦେଇପାରିବା ଆଉ ପିଲା ବୋରିଂ ହେବନି। ଆପଣମାନେ ଜାଣିଥିବେ, ବର୍ତ୍ତମାନ କୋରୋନା ପାଇଁ ଆମେ ସମସ୍ତେ ଘର ଭିତରେ ଅଛନ୍ତି। ସବୁଠାରୁ ବେଶୀ ଯଦି ଅବହେଳିତ ହେଉଥିବେ, ଆମ ପିଲାମାନେ ହେଉଥିବେ। ତେଣୁ କରିକି ସେମାନେ ବୁଲୁଥିବେ ଏବଂ ସେ କ'ଣ କରିବେ, ଯଦି ଆପଣମାନେ ତାଙ୍କ ପଛରେ ସବୁବେଳେ ଲାଗୁଥିବେ ଯେ ହେଇ ଏଇଟା ଭାଙ୍ଗିଦେଲା, ସେ ସେଇଟା କରିଦେଲା, ସେଇଟା କରିଦେଲା, ତେଣୁକରି ସେ ପିଲା କରିବ କ'ଣ? ଆପଣ ଚିନ୍ତା କରନ୍ତୁ, ତା ପାଇଁ ତ କାମ ନାହିଁ। ତେଣୁକରି ଆମେ ଘର ଭିତରେ ରହିକି ଆମରି ବି ଘର ପାଖରେ ଯେଉଁ ଛୋଟ ଛୋଟ ଜିନିଷ ଅଛି, ତାକୁ ନେଇକରି କେମିତି ପିଲାମାନଙ୍କ ସହିତ ଆଳାପ କରିପାରିବା, ପିଲାଙ୍କ ତା ଭିତରୁ କିଛି କିଛି ଶିଖେଇ ପାରିବା, ପିଲାର ଜ୍ଞାନ ବଢ଼ିବ ଏବଂ କହିବାର ଶକ୍ତି ବଢ଼ିବ। ଏଇସବୁ ଛୋଟ ପ୍ରୟାସ ଟିକେ ଦେବା ପାଇଁ ମୁଁ ପ୍ରଚେଷ୍ଟା କରିଛି ୟା ଭିତରେ। ଆଉ ଆପଣମାନେ ଏ ଯାହା ମୁଁ କରିବି, ଯାହା ମୁଁ ଶିଖେଇବି, ସେଗୁଡ଼ିକ ଗୋଟେ ଗୋଟେ ଉଦାହରଣ ମାତ୍ର। ଆପଣମାନଙ୍କ ପାଖରେ ଆହୁରି ଅନେକ ସାଧନ ଘରେ ଅଛି, ଯେଉଁଟାକି ପିଲାର କଳ୍ପନା ଶକ୍ତି ବଢ଼େଇବ, ପିଲାର କହିବା ଶକ୍ତି ବଢ଼େଇବ, ପିଲାର ଚେତନାର ଶକ୍ତି ବଢ଼େଇବ ଏବଂ ପିଲା ଆନନ୍ଦିତ ହେବ ମଧ୍ୟ। କାହିଁକି ନା ଏଇଟା ଗୋଟେ ବହୁତ ବଡ଼ ଜିନିଷ ନୁହେଁ। ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ ରଖିଛି। ଏଇଠି ଦେଖନ୍ତୁ, ଗୋଟେ ପେଷ୍ଟଟେ ରଖିଛି, ଏଇଠି ଟିକିଲି ରଖିଛି, ଏଇଟା ଗୋଟେ ପତ୍ର ଡାଳଟେ ଏଇଠି ରଖିଛି, ଏଇଟା ଗୋଟେ ଡିଆସିଲଟେ ରଖିଛି, ଆମ ଘରେ ଅଛି। ଏଇ ଆମ ବାଡ଼ି ପଟରେ ପଡ଼ିଥିଲା ଶୁଖିଲା ଆମ୍ବ ତିନିଟା ରଖିଛି। ଏଇଟା ଗୋଟେ ଚାର୍ଜରଟେ ରଖିଛି। ଏଇଠି ଗୋଟେ ଚକ୍ ରଖିଛି, ଫୁଲ ରଖିଛି, ଗୋଟେ ରସିଟେ ରଖିଛି। ଏଇଟା ଗୋଟେ ସ୍ଲାଇଡ୍ ଥିଲା ଆମର, ଏଠି ରଖିଛି। ଏଇଟା ଗୋଟେ ବିଞ୍ଚଣାଟେ, ଏଇଟା ଗୋଟେ ଚାବିଟା, ଏଇଟା ଗୋଟେ ରସିଟା ଦେଖୁଛନ୍ତି। ଇଏ ଖଡ଼ିକା, କଚୁଲି, ଏଇଟା ଛଣା। ଏଠି ଗୋଟେ, ଏଇଟା ଗୋଟେ କପ୍, ଏଠି ଗୋଟେ ପୁରୁଣା କାଗଜ ମୁଁ ରଖିଛି। ଏମିତି ସବୁ ଜିନିଷ ଆମ ଘରମାନଙ୍କରେ ସବୁ ଅଛି, ଯେଉଁଟାକି ଆମେ ନେଇକରି ପିଲାମାନଙ୍କୁ ଶିଖେଇ ପାରିବା। ଆଉ ମୁଁ ଯାହା ଦେଉଛି, ଗୋଟେ ଛୋଟ ଛୋଟ ଉଦାହରଣ ଦେଉଛି, ଯାହାକୁ ନେଇକରି ଆପଣ ଆହୁରି ଅନେକ ଜିନିଷ ବି ଘର ଭିତରେ ଅଛି, ଯେଉଁଟାକି ଆପଣମାନେ ପିଲା ଦେଖିବା ଜିନିଷ, ପିଲା ଦେଖିକିରି ତା ବିଷୟରେ କହିପାରିବ। ଏବଂ ଭଲ ଭାବରେ ଆପଣମାନେ ମନେ ରଖନ୍ତୁ ଯେ ପିଲା ସବୁବେଳେ ନିଜେ ବ୍ୟବହାର, ନିଜ ଆଖିରେ ପଡ଼ୁଥିବା ଜିନିଷ ଗୁଡ଼ିକୁ ନେଇକରି ଦେଖନ୍ତୁ, ସେ ଖେଳୁଥିବ। ସଢ଼େଇଟା ନେଇକି ବାଲିରେ ଖେଳୁଛି ଆପଣ ଦେଖୁଛନ୍ତି, ଖଡ଼ିକାଟା ନେଇକି ସେ ମାଟିରେ ତାର ଘାଣ୍ଟୁଛି। କାହିଁକି ନା ସେଇ ଜିନିଷ ଦେଖୁଛି, ସେ ବ୍ୟବହାର କରି ଜାଣିଛି। ତେଣୁ କରିକିରି ଯେଉଁ ଜିନିଷ ପିଲା ଜାଣିଛି, ସେଇ ଜିନିଷ ପିଲାକୁ ନେଇକରି ଆପଣମାନେ ଶିଖେଇବେ, ଯେଉଁଟାକି ପିଲା ଜାଣିପାରିବନି ଏବଂ ଅନେକ ଜିନିଷ ତା ଭିତରେ ସେ କହିଥିବ ଏବଂ ସେ ଆଉ ଜାଣିପାରିବ, ସେ ଭାବୁଥିବ ଯେ ମୁଁ ଏଇଟା କ'ଣ ଗୋଟେ କରୁଛି। ଆମେ ଭାବନ୍ତି, ବାପା ମା' ମାନେ ବି ଭାବନ୍ତି ଯେ ଏଇଟା କ'ଣ ଗୋଟେ ସେ ସଢ଼େଇରେ ଖେଳୁଛି ନା ଏଇଟା ଗୋଟେ ଖଡ଼ିକାଟେ ବୁଲଉଛି ନା। ଆଉ ତାକୁ ଯଦି ଆପଣମାନେ ପଚାରିବେ, ସିଏ କହିବ ଯେ ସଢ଼େଇରେ ଯେଉଁ ମୁଁ ଏଇଟା କଲି, ଏଇଟା ମନ୍ଦିର। ଏ ଯେଉଁ ଖଡ଼ିକାରେ କ'ଣ କରୁଛୁ? ସେ ଖାଲି ମାଟିରେ ବୁଲଉଥିବ, ସେ କହିବ ମୁଁ ଭଜା ଭାଜୁଛି, ମୁଁ ସୁଜି କରୁଛି, ସେ କହିବ। ତେଣୁ କରିକିରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଭିତରେ ବି ପିଲାମାନଙ୍କୁ ଅନେକ ଜିନିଷ ଶିଖେଇ ହେବ ଏବଂ ତା'ର କଳ୍ପନାର ଶକ୍ତି ବିସ୍ତାର କରିହେବ। ସେଇ ଛୋଟ ପ୍ରୟାସଟାକୁ ମୁଁ ଆପଣମାନଙ୍କୁ ଶିଖଉଛି। ଏଇଟା ଗୋଟେ ଅଳ୍ପ ସମୟର ଜିନିଷ। ଆକୁ ନେଇକରି ଆପଣମାନେ ଅନେକ ଜିନିଷ ଘରେ କରିପାରିବେ। ଯେହେତୁ ଏହି ସମୟ ଭିତରେ ଘର ଭିତରେ ସମସ୍ତେ ଅଛେ, ବାପା ମା' ମାନେ ପିଲାମାନଙ୍କୁ ଟିକେ ସମୟ ଦେଇକରି ଏହା ଉପରେ ପିଲାକୁ କେମିତି ଶିଖେଇ ପାରିବେ, ତା ଏଇଥିପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ। ୟା ପୂର୍ବରୁ ମୁଁ ଗୋଟେ ଜିନିଷ କହି ରଖୁଛି ଯେ ପିଲା ଶିଖେ କେମିତି, ଆପଣମାନେ ଜାଣନ୍ତୁ। ପିଲା ଶିଖେ କେମିତି, ଆମ ବାପା ମାନେ ମା ମାନେ ଜାଣିବା କଥା। ପିଲା ଶିଖେ ଦେଖିକିରି। ଯେଉଁ ଜିନିଷକୁ ନ ଦେଖିଥିବ, ସେ ସେ ବିଷୟରେ କହିଲେ ବି ଶୁଣିବ ନାହିଁ। ଆଉ ଯେଉଁଟା ଦେଖିଥିବ, ତା ଉପରେ ସିଏ ଚିନ୍ତା କରିଥିବ ଏବଂ କହିବ ଏବଂ ଦେଖିବ ଆଉ ଶୁଣିବ ମଧ୍ୟ। ଶୁଣିଥିବ ସେ ଶବ୍ଦଟା, ଗାଡ଼ିଟା, ଗାଡ଼ି ଶବ୍ଦଟା ଯଦି ନ ଶୁଣିଛି, ଗାଡ଼ିଟା ଦେଖିଲେ ସେ ଭାବିବ ଏଇଟା ଭୂତ ବୋଲି କି ଏଇଟା ଗୋଟେ କ'ଣ ଗୋଟେ ଭାବୁଥିବ। କିନ୍ତୁ ଗାଡ଼ି ଯଦି ଦେଖିଛି ଏବଂ ଶୁଣିଛି ଏଇଟା ଗାଡ଼ି ବୋଲି, ତାହେଲେ ସିଏ ଜାଣିପାରିବ ଏଇଟା ଗୋଟେ, ଏଇଟା ପ୍ରକୃତିରେ ଏଇଟା ଗାଡ଼ି। ତେଣୁ ତାପରେ ପିଲା ଦେଖିଲା, ଶୁଣିଲା, ତାପରେ ସେ କହିବା ଆରମ୍ଭ କରିବ। ଯଦି ନ ଦେଖିଛି, କହିପାରିବନି। ଯଦି ତା ବିଷୟରେ ନ ଶୁଣିଛି, ସେ ଶବ୍ଦଟା ନ ଶୁଣିଛି, ସେ କହିବ ନାହିଁ। ତାପରେ ଯାଇକରି ପିଲା ପଢ଼ିବ। ପିଲା ପଢ଼ିବ, ସେଇଥିପାଇଁ ଆପଣ ଦେଖନ୍ତୁ, ପ୍ରଥମ ଶ୍ରେଣୀରେ ଗୋଟେ ଚିତ୍ର ପଠନ ଅଛି। ଚିତ୍ର ପଠନ କାହିଁକି କୁହାହେଇଛି? ଚିତ୍ରଟାକୁ ସେ ମନରେ ପଢ଼ିବ। ଏଇଟା ବାଘ, ଆର ଆଖି ଅଛି, ତାର ଚୁଟି ଅଛି, ୟାର ଗୋଡ଼ ଅଛି, ସେ ଘାସ ଖାଉଛି, ଇଏ କରୁଛି, ସେ ମନ ଭିତରେ ସେଇଟା ପଢ଼ୁଛି। ତେଣୁ ଗୋଟେ ଗୋଟେ ପିଲାଙ୍କୁ ଦେଖିବେ, ମୋଟେ ଅକ୍ଷର ଜାଣିନଥିବେ, ଆପଣ ତାକୁ ପଢ଼େଇ ଦେଇଥିବେ, ସେ ବହି ସାରା ପଢ଼େଇଦେବ, ପଢ଼ିଦେବ। ସେ ତ ଅକ୍ଷର ଜାଣିନି, ପଢ଼ିଲା କେମିତି? ତାପରେ ପଢ଼ିବ। ପଢ଼ି ସାରିଲା ପରେ ପିଲା ଜାଣିବ ଯେ ଏଇଟା କ, ଏଇଟା ବ, ଏଇଟା ଚ। ଶବ୍ଦକୁ ଯୋଡ଼ିକିରି ପଢ଼ିଲେ, ଅକ୍ଷର ଅକ୍ଷର ଯୋଡ଼ିକି ପଢ଼ିଲେ ସେ ଜାଣିବ ଯେ ଏଇଟା ଗୋଟେ ଶବ୍ଦ। ଖାଲି ଅକ୍ଷର କର କିଛି ଅର୍ଥ ନାହିଁ, ବର କିଛି ଅକ୍ଷର ନାହିଁ। ତେଣୁକରି ପିଲା ଭୁଲିଯାଏ। ଲ ପର୍ଯ୍ୟନ୍ତ କଲା ବେଳକୁ ଚ ମନେ ପଡ଼ିବନି। ଚ ଯଦି ବ ଗ ମିଶେଇକିରି ଦୁଇଟାଙ୍କ ଅକ୍ଷରକୁ ସେ ଜାଣିଛି, ତାହେଲେ ଜାଣିବ ଏଇଟା ବ, ଏଇଟା ଗ, ଏଇଟା ବଗ ଗୋଟେ କିଛି ବସ୍ତୁ ଅଛି କି ଗୋଟେ ପକ୍ଷୀ ଅଛି, ସେ ଜାଣିବ। ତେଣୁ ଶେଷ ପରିଶେଷରେ ପିଲାର ଲେଖେ। ଶେଷ ଜିନିଷଟା ପିଲାର ଲେଖିବା, ଯେଉଁଟାକି ଆମେ ପ୍ରଥମେ କ'ଣ କରୁ? ପ୍ରଥମ ପିଲାଙ୍କୁ ଲେଖାରୁ ଆରମ୍ଭ କରୁ। ସବୁଠାରୁ କଷ୍ଟ ହେଉଛି ଲେଖିବା। ଏ ବିଷୟରେ ମୁଁ ପଛରେ ଆଲୋଚନା କରିବି। ତେଣୁ ଆପଣଙ୍କୁ ଏଇଥିପାଇଁ କହିଲି ଯେ ପିଲାମାନଙ୍କୁ ଆଗେ ନ ଲେଖେଇକିରି ପିଲାଙ୍କୁ ଆଗେ ପଢ଼ାନ୍ତୁ। ସେ ପଢ଼ିଯାଉ। ପଢ଼ିଗଲା ପରେ ଦେଖିବ ଅକ୍ଷରକୁ ସେ ଜାଣିଯିବ। ଅକ୍ଷର ଜାଣିଗଲା ପରେ ତାକୁ ଲେଖିବାର ପୁଣି ଅଲଗା ଶୈଳୀ ଅଛି, ତାକୁ ପରବର୍ତ୍ତୀ ସମୟରେ ବୁଝେଇବା। ଲେଖିବା ପାଇଁ ହେଲେ ତା'ର କୌଶଳ ସବୁ ଅଛି। ଅ ଯଦି ଲେଖିବେ, ମଞ୍ଜି ମଞ୍ଜି କରିକିରି ପୁରା ଅ ଭଳିଆ କରିଦେବେ। ସିଏ ତା'ର ମଞ୍ଜି ମଞ୍ଜି ଭଳିଆ ଥୋଇବ, ଥୋଇକିରି ଅର ଆକୃତି କରିବ। ତାପରେ ଆଙ୍ଗୁଠିରେ ବୁଲେଇବ, କାଠିରେ ବୁଲେଇବ, ତାପରେ ଯାଇକି ଚକଖଡ଼ିରେ ଗୋଲକିରି ବୁଲେଇଲେ ଅକ୍ଷରଟା ଭଲକିରି ହେବ। ଏଇଟା ସେଇଟା ପରବର୍ତ୍ତୀ ସମୟରେ ନେବା। ଏବେ ମୁଁ ଯାଉଛି ବିଷୟବସ୍ତୁ ଉପରକୁ। ମୋ ପାଖରେ ଅଛି ଆମ୍ବ କଷି ତିନିଟା। ଆମ୍ବ କଷି ତିନିଟା, ଆମ୍ବ ଏବେ ଗଳି ପଡୁଛି ଚାରିଆଡ଼େ, ରାସ୍ତା କଡ଼ରେ, ଆପଣଙ୍କ ବାଡ଼ିରେ, ଯେଉଁଠି ଦେଖିବେ ଆମ୍ବ କଷି ଅଛି। ମୁଁ ଏବେ ପିଲାଙ୍କୁ ଆମ୍ବ, ଗୋଟିଏ ଆମ୍ବ ଦେଖନ୍ତୁ, ଏ ଆମ୍ବଟା କେମିତିଆ ଦିଶୁଛି, ପିଲା କହିବ। ସେ ଜାଣିପାରିବ ନାହିଁ ଯେ ଆମେ ତାକୁ ପଢ଼ଉଛେ। ପିଲା ଖୁସିରେ କହିବ, ଆଚ୍ଛା, ଏଇଟା ଆମ୍ବ ଏଡ଼ିକିଟେ ଅଛି। ଆଚ୍ଛା, ଏଇ ଆମ୍ବଟା କେମିତି ହେଲା? ଗଛରେ ହେଲା। ଦେଖିଛୁ ସେ ଗଛ? ହଁ, ଦେଖିଛି। କେମିତିଆ ଗଛ? ଯାହା କହିବ ସେ, ମୋଟା ଗଛ, ପତଳା ଗଛ, ଏମିତିଆ ଗଛ, ସେ ଝଙ୍କାଳିଆ ଗଛ, ସେ ଯାହା କହିବ। ସେ ଝଙ୍କାଳିଆ ଯେଉଁ ଶବ୍ଦଟା କହିଲା, ସେ ଶବ୍ଦଟା ତା ପାଇଁ କେତେ ଅର୍ଥପୂର୍ଣ୍ଣ ଆପଣ ମନେ ରଖନ୍ତୁ। ଆମେ ସିନା କହିଦେଉଛନ୍ତି, ଯଦି କେଉଁଠି ଶୁଣିଥିବ ଝଙ୍କାଳିଆ ଗଛ ବୋଲି, ସେ ବି ଗୋଟେ ବିରାଟ ଶବ୍ଦ ଭିତରେ ଅଛି। ତାହେଲେ ଆଚ୍ଛା, ଏଇଟା କେମିତି, ଏଇଟା କ'ଣ କରନ୍ତି ନା, କିଏ କହିବ ଖଟା କରନ୍ତି, କିଏ କହିବ ଆମେ ଆମ୍ବ ମାନେ ଆଚାର କରିକିରି ଖାଉ, କିଏ କହିବ ଆମର ଆମ୍ବ ମୁଁ କଞ୍ଚା ଖାଇଦିଏ, କଞ୍ଚା ଖାଇଦିଏ, ଚିନି ଗୋଳେଇକିରି ଖାଇଦେଉ। ଯିଏ ଯାହା କହିବ, ଯଦି ଚିନି ଗୋଳେଇ ଖାଇଲା, ସେଠି ବି ଆପଣ ଚାହିଁଲେ ଟପିକ୍ ଯୋଡ଼ି ପାରିବେ। ଚିନିଟା କେମିତିଆ ଲାଗୁଛି ପାଟିକି? ମିଠା ଲାଗୁଛି। ଆଉ କେଉଁଟା ପିତା ଲାଗୁଛି? ଆଉ କେଉଁଟା କଷା ଲାଗେ? କେଉଁଟା ଆମ୍ବିଳା ଲାଗେ? ପିଲା ସେଠି ଚିନ୍ତା କଲା। ଚିନ୍ତା କରିକିରି ସିଏ ବି ବହୁତ ଜିନିଷ ଶିଖିଲେ, ଯେଉଁଟା ଅଙ୍ଗନବାଡ଼ି ବହିରେ ବି ଅଛି। ଯେମିତି ଏଇ ଆମ୍ବ ଗଛଟା କେମିତି ହେଲା, ଏ ଗଛଟା କେମିତି ହେଲା, ପିଲା ଚିନ୍ତା କରି କହୁ ନା, ଏମିତି ଟାକୁଆଟେ ପଡ଼େ, ସେ ଦେଖିଥିବ କେଉଁଠି। ସେଇଟାକୁ ଆଜ୍ଞା ପଞ୍ଚମ ଶ୍ରେଣୀ, ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି, ଗଛ କେମିତି ତିଆରି ହୁଏ ବିଜ୍ଞାନ ବହିରେ। ସେମିତି ଚେର ଚେର ଟାଣିବ, ପାଣି ନେବ, ସାର ନେବ, ସେ ଶାଖା ହେବ, ପ୍ରଶାଖା ହେବ, ଫୁଲ ଧରିବ, ଫଳ ହେବ, ପୁରା ବହିରେ ପଢ଼ା ହେଉଛି। ସେଇଠି ପିଲା କହିପାରିବ ଯେ ଗଛଟା ଏମିତି ଏମିତି ବଢ଼ୁଛି, ମୁଁ ପକେଇଥିଲି ଟାକୁଆଟେ, ସେ ବଢ଼ିଲା, ଏଡ଼େ ବଡ଼ଟେ ହେଲାଣି, ମୁଁ ତାକୁ ପାଣି ଦେଇଛି, ଗଛ ଫୁଲ ଧରିଲାଣି। ଏସବୁ ଜିନିଷ ସିଏ ତାର ଗୋଟେ ଗଛ ବିଷୟରେ ବି ସେ ତର୍ଜମା କରୁଛି। ତା ଭିତରେ ଆମ୍ବର ଚାହିଁଲେ ଆପଣ ଆମ୍ବର ଚିତ୍ର କଲୁ, ସେ ଖଡ଼ି ଦେଇ ଦେଇଥିବେ, ଖଡ଼ି ବି ପାଖରେ ଅଛି, ସେ ପିଲାଟି ଚିତ୍ର କରୁ, ଯେମିତି ଚିତ୍ର କରୁଛି କରୁ। ଆଉ ଗୋଟେ ଜିନିଷ ଏଇଠି ମୁଁ ଆପଣ କହିଦେବାକୁ ଚାହୁଁଛି ଯେ ପିଲାକୁ ସବୁବେଳେ ପ୍ରଶଂସା କରିବେ। ମନ ଭିତରେ ରାଗ ରାଗ ରଖିକି କହିଦେଇ ପାରନ୍ତି, କ'ଣ କ'ଣ ଗୋଟେ ଭାଙ୍ଗିଦେଲା, କ'ଣ କଲା, ଆପଣ ରାଗି ଦେଇକି କହିଦେଇ ପାରନ୍ତି, କିନ୍ତୁ ପ୍ରଶଂସା କରିବେ ତାକୁ। ପ୍ରଶଂସା କଲେ ସେ ବେଶୀ ଶିଖିବ। ଆମେ ବହୁତ ବଡ଼ ଭୁଲ କରନ୍ତି ଯେ ପିଲା, "ହେ, ଏଇଟା କ'ଣ କରୁଛୁ? ଏଇଟା ତ ଏଇଟା କରିପାରୁନି, ଏଇ ତ ବସିଛି।" ଯେଉଁଟାକି ସେ ସବୁବେଳେ ତାର ମନସ୍ତତ୍ଵ କହୁଛି, ତାକୁ ପ୍ରଶଂସା ଦରକାର ଆଉ ତାକୁ ସାହସ ଦରକାର। ହଁ, ତେଣୁ କରିକିରି ଆପଣ କହିବେ, "ବଢ଼ିଆ ହେଇଛି।" ସେ କ'ଣ କରିବ? ଆକୁ ବି ଆମ୍ବକୁ ଚିତ୍ର କରିବ। ଏବେ କେତେବେଳେ ଇଏ ଆମ୍ବ କ'ଣ ହେବ, ଖଟା କେତେବେଳେ ହୁଏ, ଆଉ କିଏ କ'ଣ ଲାଗେ, କେଉଁଟା ମିଠା ଲାଗେ, କେଉଁ ଆମ୍ବ ମିଠା ଲାଗେ, କେଉଁ, ସେ କହିବ, "ହେଇ, ତାଙ୍କ ବାଡ଼ିରେ ଯେଉଁ ଆମ୍ବ ଅଛି, ସେଇଟା ବଢ଼ିଆ ମିଠା ଲାଗୁଛି।" ବାସ୍। ଆଉ ତାକୁ ନେଇକିରି ଆପଣ ଆମ୍ବ ଗଛ କେତେ ମୋଟା ଆଉ କେତେ ପତଳା, ଆମ୍ବ ଗଛ ପତ୍ର କେମିତିଆ, କେଉଁ ରଙ୍ଗ, ପଚାରି ପାରିବେ। ବହୁତ ଜିନିଷ ଆରି ଭିତରେ ଆପଣ ଗୋଟିଏ ଛୋଟ ଜିନିଷକୁ ନେଇକରି ଅନେକ ଜିନିଷ ଆଲୋଚନା କଲେ। ଏଠି ମୋ ପାଖରେ ଫୁଲ, ଏ ମୋ ବାଡ଼ିରେ ଥିଲା। ଏଇଟା ଗୋଟେ ଫୁଲ ଯେଉଁ ସଦାବିହାରୀ ଫୁଲ। ଏ ସଦାବିହାରୀ ଫୁଲ ଅଛି, ଗୋଟେ କନିଅର ଫୁଲ ଅଛି। ଏବେ ମୁଁ ଖାଲି ପଚାରିଦେବି ଯେ ଏଇଟା ରଙ୍ଗ କେମିତିଆ? ପିଲା ଯେଉଁ ରଙ୍ଗ ଜାଣିଛି, ସେଇ ରଙ୍ଗ କହିବ। ଯେ ମନେକର ପିଲା ଜାଣିନେଇ ଏଇଟା ହେଉଛି ପିଙ୍କ କଲର୍, ସିଏ କହିବ ଏଇଟା ହେଉଛି ନାଲି କଲର୍। କାହିଁକିନା ପିଙ୍କ ଜାଣିନି ସେ। ସେ ଯେଉଁଟା ଜାଣିଛି ନାଲି କରିବ। ଆପଣ ତାକୁ ମନା କରିପାରିବେନି ଯେ ଏଇଟା ନାଲି କଲର୍ ବୋଲି। ଏଇଟା ନାଲି କଲର୍ ବୋଲି କହିପାରିବେନି। ତାକୁ କହିବେ, "ନାଇଁ ରେ ବାବା, ମୁଁ ଦେଖିଥିଲି, ଏଇଟା ଆକୁ ପିଙ୍କ କଲର୍ କୁହନ୍ତି ପ୍ରାୟ। ଏଇଟା ଧଳା। ଆଚ୍ଛା, ଏଇଟା ଜାଣିଛୁ ଆ ନା କ'ଣ?" ଆଚ୍ଛା, ସେ କହିବ, "ଆଚ୍ଛା, କେଉଁ କେଉଁ ଫୁଲ କଳା ଫୁଲ ଦେଖିଛୁ? କେଉଁ ଫୁଲ ହଳଦିଆ ଫୁଲ ଦେଖିଛୁ? କେଉଁ ଫୁଲ ନାଲି ଫୁଲ ଦେଖିଛୁ?" ପିଲା କହିବ ବୁଝ। "ଆଚ୍ଛା, କେଉଁ ଏମିତି ଜାଣିଛୁ କି କେଉଁ ଫୁଲ?" ଗୋଟେ ନୂଆ କଥା ପଚାରିକିରି ବୁଝିବୁ। କେଉଁ ଫୁଲ ରାତିରେ ଫୁଟିବ, ସକାଳେ ବନ୍ଦ ହେଇଯିବ? ସକାଳେ ଫୁଟିବ, ରାତିରେ ବନ୍ଦ ହେଇଯିବ। ଦେଖିବା, କାହା ପଚାରି ବୁଝିଥିବୁ ତ? ଗୋଟେ ପ୍ରଶ୍ନ ଦେଇଦେଲେ ପିଲା ମୁଣ୍ଡରେ ଖେଳିଲା, କାହାକୁ ପଚାରିଲା, ବୁଝିଲା, ତାର ସାହସ ବଢ଼ିଲା। ଅନ୍ୟକୁ ପଚାରିକି ବି ସେ ବୁଝିପାରୁଛି, ନିଜେ ଶକ୍ତି ଇଏ ଜ୍ଞାନ ଆହରଣ କରିପାରୁଛି। ଏମିତି ଅନେକ ଜିନିଷ ଫୁଲରେ ଆପଣ କହିଲେ ଫୁଲର ଚିତ୍ର କରିପାରିବ। ଯେଉଁ ଫୁଲ ଜାଣିଛୁ, ସେମିତିଆ ଫୁଲ ଚିତ୍ର କର। ସେ ଜିନିଷ ଏଇଟା କରିପାରିଲା। ଆଉ ଗୋଟେ ଏଇଟା କ'ଣ? ଏଇଟା ଗୋଟେ, ଏଇଟା ପିଲା ପାଇଁ ଗୋଟେ ଇଞ୍ଜିନିୟରିଂ ଜିନିଷ। ଆମେ ଏଇଟା ମୋଡ଼ାମୋଡ଼ି କରୁଛନ୍ତି, not ଫଟ୍ ଇଏ ସେ ଭିଡ଼ା ଭିଡ଼ି କରୁଛନ୍ତି। ଏଇଟା ଗୋଟେ ଇଞ୍ଜିନିୟରିଂ କାମ। ପିଲା ବି ଏଇଥିରୁ ଗୋଟେ ଇଞ୍ଜିନିୟରିଂ ନଲେଜ୍ ନେବ ଯେ ଏଇଟା କ'ଣ ବାପା? ନା ଏଇଟା ସେ ଯାହା କହିବ, ପ୍ଲାସ୍ କହୁ, ସ୍ଲାଇଡେନ୍ସ କହୁ, ଯାହା କହିବ। ଆଚ୍ଛା, ଏଇଟା କ'ଣ ହେବ? ନା, ଏଇଟା ଏମିତି not ପୂରେଇକି ଭିଡ଼ା ହେବ। ଆଚ୍ଛା, କେମିତି ଭିଡ଼ା ହେବ? ଟାଇଟ୍ ହେବ କେଉଁ ପଟରେ, ଢିଲା ହେବ କେଉଁ ପଟରେ? ଟାଣ ହେବ କେଉଁ ପଟେ, ଢିଲା ହେବ କେଉଁ ପଟରେ, ଜାଣିଛୁ? ଆଚ୍ଛା, ଏଇଟା ରଖିଦେଇଥା, ଆମେ ପଛରେ not ଖୋଲିକିରି ଦେଖିବା କେଉଁ ପଟକୁ ଭିଡ଼ି ହେଉଛି, କେଉଁ ପଟକୁ ଟାଇଟ୍ ହେଉଛି। ପିଲା ଯଦି ସାଇକେଲରେ କେଉଁଠି not ଢିଲା ହେଇଗଲା, ବଡ଼ ହେଲେ ଆକୁ ସେ ବ୍ୟବହାର କରିବ। ଆଉ ଯଦି 1 କିଲୋମିଟର, 2 କିଲୋମିଟର ମନେକର ସାଇକେଲ ଅଛି, ସେ ଯଦି ପାଖରେ ପକାଇ ଦେଇଛି, ସେ ତାକୁ ନିଜେ ସଜାଡ଼ିଲା, ନିଜେ ଘରେ ରେଡ଼ି କଲା, ଆଉ କାହା ଉପରେ ନିର୍ଭର କରିବ ନାହିଁ। ଏବଂ ଏମିତି କେଉଁଥିରେ, ଏମିତି ଏଇଟା କେଉଁଥିରେ ତିଆରି, ପିଲା କହିବ ଏଇଟା କେଉଁଥିରେ, ଏଇଟା ପୁଣି କ'ଣ ତିଆରି, ଏଇଟା କ'ଣ ରଙ୍ଗ ନା କ'ଣ? ସେ ଜଣେ ଜାଣିଦେବ ଆଜ୍ଞା, ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ ଜାଣିନି ପିଲା, କହେ ପ୍ଲାଷ୍ଟିକ୍। ଆଚ୍ଛା, ପ୍ଲାଷ୍ଟିକ୍ ତାହେଲେ। ଆପଣ କହିବେନି, "ଝାକ୍, ପ୍ଲାଷ୍ଟିକ୍ କ'ଣ କହୁଛୁ ପ୍ଲାଷ୍ଟିକ୍? ନାଇଁ ନାଇଁ, ସିଏ ପିଲା ଯାହା ଜାଣିଛି ସେ ସେୟା କହୁଛି। ଆପଣ ତାକୁ ସୁଧାରିବାକୁ ହେଲେ ଏମିତି କହିପାରିବେ, ଓହୋ, ପ୍ଲାଷ୍ଟିକ୍ ତାହେଲେ। ଆଚ୍ଛା, ଆକୁ ଆଉ କେଉଁଠି କେଉଁଠି ଦେଖିଛୁ ଏମିତିଆ ପ୍ଲାଷ୍ଟିକ୍? ସେଇଟା କହିବ। ଆଚ୍ଛା ଆଚ୍ଛା, ମୁଁ ପଢ଼ିଥିଲି ଏଟାକୁ ପ୍ଲାଷ୍ଟିକ୍ କହନ୍ତି ବୋଲି। ପ୍ଲାଷ୍ଟିକ୍ କହିଲେ ଭଲ ହେବନି? ପ୍ଲାଷ୍ଟିକ୍ କହିଲେ ଭଲ ଲାଗୁଛି ନା ପ୍ଲାଷ୍ଟିକ୍? ସେ କହିବ ମନେକର ପ୍ଲାଷ୍ଟିକ୍। ହଉ କହ, କହୁ। ସେ ପୁଣି ପରବର୍ତ୍ତୀ ସମୟରେ ତାକୁ ପ୍ଲାଷ୍ଟିକ୍ ସେ କରିବ। ଛୋଟ ପିଲାଙ୍କ ପାଇଁ କହୁଛି ତ, ଯେହେତୁ ସପ୍ତମ ପଢ଼ୁନି, ଅଷ୍ଟମ ପଢ଼ୁନି, ପ୍ଲାଷ୍ଟିକ୍ ନିହାତି ପଢ଼ିବା ଦରକାର, ଲେଖିବ ସେ ବହିରେ, ସେମିତି ଦରକାର ନାହିଁ। ତେଣୁ କରିକିରି ଏଇଟାକୁ କହିଲେ ଆଉ କେଉଁ କେଉଁ ଜିନିଷ ଆମେ ନଟ୍ରେ ଖୋଲିପାରିବା? ଆଚ୍ଛା, ଏଇଟା ଯଦି ଏମିତି ନଟ୍ରେ ଏମିତି ମୋଡ଼ାଗଲା, ତାହେଲେ ଗୋଟେ ଏମିତି ଗୋଟେ not ଥିବ, ଉପରେ ଏମିତି ଖୋଲା ଥିବ, ସେଇଟା କେଉଁଥିରେ ଖୋଲିବ? ସେ କହିବ ପେଚକସ୍, ଯଦି ଜାଣିଛି। ନହେଲେ ସେମିତି ବାପା ତୁମେ ଖୋଲୁଥିଲ ଫ୍ୟାନ୍ ଉପରଟା, ସେଇଟା ଅଛି ଆମ ଘରେ। ହଁ, ସେଇଟାକୁ ପେଚକସ୍ କହନ୍ତି। ଏମିତି ଗୋଟେ ଲୁହା ତିଆରି, ଏଇଟା କେମିତି ଏତେ ଟାଣ ହେଲା? ଏଇଟା ତ କାହିଁ ଟାଣ ନୁହେଁ, ଏମିତି ଚାପି ହେଇଯାଉଛି ହେଇ, ଏଇଟା କେମିତି ଟାଣ ହେଲା? ନା ହଁ, ଲୁହା ତମେ ଜାଣିନ ବାପା, ଏଇଟା ଲୁହା ବହୁତ ବଡ଼ ଟାଣ। ସେ ଆସିଲା ଯେ ଲୁହା ହେଉଛି ଟାଣ, ଏଇଟା ନରମା, ଦେଖ ଦବି ଯାଉଛି। ଏଇଟା ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍ ଦବି ଯାଉଛି। ପ୍ଲାଷ୍ଟିକ୍ ବି ଅଛି, ମୋଟା ପ୍ଲାଷ୍ଟିକ୍ ଦେଖେଇ ପାରିବେ। ଏଇଟା ତ ଭାଇ କାହିଁ ଟାଣୁନି, ଟାଣ ହେଉଛି। ସେ କହିବ ଯେ ପ୍ଲାଷ୍ଟିକ୍ ନରମା, ଇଏ ଲୁହା। ଏ ଜ୍ଞାନ ତ ଆସିଲା ତାର। ଏଇଟା କିଛି ବଡ଼ ଜିନିଷ ତା ପାଇଁ ନୁହେଁ, କିନ୍ତୁ ତା ସିଏ ଗୋଟେ ଜ୍ଞାନ ନେଇକି ଗଲା ଯେ ପ୍ଲାଷ୍ଟିକ୍ଟା ଟିକେ ନରମା ରୁହେ ଏବଂ ଏଇଟା ଟାଣ ରୁହେ। ଏଇଟା ଯଦି ବେଶୀ ମୋଟା ପ୍ଲାଷ୍ଟିକ୍ ହେବ, ସିଏ ବି ଟାଣ ରହିବ। ଆଚ୍ଛା, ଏବେ ଦେଖନ୍ତୁ ଚାବି, ଚାବି କାଠି ଗୋଟେ, ଏଇଟା କ'ଣ ହୁଏ ବାବା ପଚାରିବ। ସେ କୋଲପ ଖୋଲା ହୁଏ। ଆଚ୍ଛା, କୋଲପ, କୋଲପରେ ଏଇଟା ଖୋଲା ହୁଏ ଏମିତି? କେମିତି, କେଉଁଠି କେଉଁଠି କୋଲପ ଅଛି? କେମିତି ଏମିତିଆ ଖାଲି କୋଲପ ଅଛି, କାଠି ଅଛି ନା ଅନ୍ୟ ପ୍ରକାର କାଠି ସବୁ ଅଛି? ନାଇଁ, ଆମର ସେଠି ଗୋଟେ ଅଛି ଲମ୍ବା କାଠି, ଗଡ଼ରେଜ ଭିତରେ ପଶୁଛି। ଆଉ ଗୋଟେ ଇଏ କାଠି ଅଛି, ଇଏ ଇଏ ଆମର ଛୋଟ ତାଲା ଅଛି, ଛୋଟ କାଠି ଅଛି। ଏଇଟା ସବୁ ତାହେଲେ ଆରେ ତାଲା କାହିଁକି, ଏଇଟା ତାଲା କାହିଁକି ପଡ଼ୁଛି? ନା, ତାଲା ପଡ଼ୁଛି କିଏ ଘରୁ ପଶି କ'ଣ ନେଇଯିବ, ଆଉ ଆମ ଜିନିଷ ଆମେ ରଖିଛେ ନଷ୍ଟ ହେଇଯିବ। ସେ ଆଚ୍ଛା, ତୁ କେବେ ତାଲା ପକେଇଛୁ? ନା ହଁ, ମୁଁ ତାଲା ପକେଇଥିଲି। କେମିତି ତାଲା ପଡ଼ୁଛି, ଡାହାଣକୁ ମୋଡ଼ିଲେ ନା ବାଁକୁ ମୋଡ଼ିଲେ? ପିଲା କହିବ ଡାହାଣକୁ ମୋଡ଼ିଲେ ପଡ଼ୁଛି, ବାଁକୁ ମୋଡ଼ିଲେ ପଡ଼ୁଛି। କେଡ଼େ ବଡ଼ ତାଲା ଦେଖିଛୁ? ଆମ ବାହାର ଗେଟ୍ରେ ଏଡ଼େ ବଡ଼ ତାଲା ପଡ଼ିଛି, ଘର ଭିତରେ ଏଡ଼ିକି ତାଲା ଅଛି। ସେ ତାଲା ଖୋଲା ଯାଏ ଏବଂ ତାଲା ବନ୍ଦ କଲେ ସୁରକ୍ଷିତ ରୁହେ ଘର। ଏଇଟା ଗୋଟେ ଛୋଟ ଧାରଣା ତାଙ୍କୁ ଦିଆଗଲା ଯେ ପିଲା ଦେଖିଲା। ଆଚ୍ଛା, ଗୋଟେ ରସି, ଗୋଟେ ଛୋଟ ରସି ଘରେ ପଡ଼ିଥିଲା, ମୁଁ ଆଣିଛି। ଏ ରସି କ'ଣ, ଏଇଟା କ'ଣ ହୁଏ ବାବା? ନା, ବନ୍ଧା ହୁଏ। କ'ଣ କ'ଣ ବନ୍ଧା ହୁଏ? ଏଇନା ପିଲା କହିବ ବସ୍ତା ବନ୍ଧା ହୁଏ, ମୋ ଚିରା ବ୍ୟାଗ୍ ବନ୍ଧା ହୁଏ, ସେ ବ୍ୟାଗ୍ ଟଙ୍ଗା ହୁଏ, ସେ ଇଏ ଛିଡ଼ା କପଡ଼ା ଗୁଡ଼ାକ ପଡ଼ିଛି, ତାକୁ ବନ୍ଧା ହେଇକି ରଖା ହେଇଛି। ଆଉ ଏଇଟାକୁ ଆମେ ଯେକୌଣସି ଜିନିଷ ଯଦି ବାନ୍ଧିବାକୁ ହେବ, ଏଥିରେ ବାନ୍ଧିବୁ। ଆଉ ଆକୁ ଏମିତି ବାନ୍ଧିଦେଲେ ପଥର ବାନ୍ଧି ହେବ କି? ନାଇଁ, ପଥର ବାନ୍ଧି ହେବନି। କେମିତି ପଥର ବାନ୍ଧିବାକୁ ହେଲେ କ'ଣ ହେବ? ପଥର ବାନ୍ଧିକି ଟେକିବାକୁ ହେଲେ କ'ଣ ହେବ? ଏଇଟା ତ ବନ୍ଧା ହେଇକିରି ଗୋଟେ ଛୋଟ ଜିନିଷ ଟେକି ହେଇଯାଉଛି, କିନ୍ତୁ ଗୋଟେ ବଡ଼ ଜିନିଷ ହେଲେ କେଉଁ ବନ୍ଧା ହେବ? ନା, ଦଉଡ଼ି କରିବାକୁ ପଡ଼ିବ। ମୋଟା ଦଉଡ଼ି କଲେ ଭିଡ଼ିଲେ ଟେକିଲେ ଟେକି ହେବ। ଆଉ ସରୁ କଲେ କ'ଣ ହେବ? ନା, ଛିଡ଼ିଯିବ। କାହିଁ ଛିଡ଼ିଯିବ? ନା, ଏଇଟା ସରୁ ଅଛି, ସେଟା ବେଶୀ ଓଜନିଆ। ଓଜନିଆକୁ ଟେକିଲା ବେଳକୁ ସେଇଟା ଛିଡ଼େଇ ଦେବନି? ଏଇଟା ହେଉଛି ତା ବିଜ୍ଞାନ। ଏଇଟା ବିଜ୍ଞାନ ପାଠ, କିନ୍ତୁ ପିଲା ଏବେଠାରୁ ଧାରଣା ନେଉଛି ଯେ ସରୁ ଜିନିଷ ଉପରେ ଓଜନିଆ ଜିନିଷ ଯଦି ଟେକାଯିବ, ଛିଡ଼ିଯିବ। ମୁଁ ବିଶେଷ କରି ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ କହୁଛି। ତେଣୁକରି ପିଲାର ଖାଲି ଧାରଣା ହେଲା ଯେ ଏଇଟା। ଆଚ୍ଛା, ଏମିତି ଭିଡ଼ିଲେ ଛିଡ଼ୁଛି କି? ନା, ଛିଡ଼ୁନି। ଆଚ୍ଛା, ଚାରିଜଣ ଭିଡ଼ିଲେ ଭିଡ଼ି ହେବ କି? ନାଇଁ, ଭିଡ଼ି ହେବନି। ଛଅ ଜଣ ଭିଡ଼ିଲେ ଭିଡ଼ି ହେବ କି, ଛିଡ଼ି ହେବ କି? ନା, ଛିଡ଼ିଯିବ କହିଦେଇପାରେ। ତେଣୁ କରିକି ଯଦି ଗୋଟିଏ ଜିନିଷକୁ ଜଣେ କାମ କରେ, ତାହେଲେ ଯେତିକି କାମ କରିବ, ଆଠ ଜଣ ଯଦି କାମ କରନ୍ତି ଶୀଘ୍ର ହେବ ନା? ଆମେ ଯଦି ଦୁଇ ଜଣ ଲେଖେ ଭିଡ଼ୁଥିବା ଭିଡ଼ୁଥିବା ଦିନ ସାରା ଭିଡ଼ିଲେ ଛିଡ଼ିବନି। ଆଠ ଜଣ ଯଦି ଭିଡ଼ିଦେଲେ, 10 ଜଣ ଏକାଥରେ ଭିଡ଼ି ଛିଡ଼ିଗଲା। ତେଣୁକରି ଯେଉଁ କାମଟାକୁ 10 ମିଶିକିରି କାମ କରିବା, ସେଇଟା ଦେଖିବ ଶୀଘ୍ର ହେଇଯିବ କାମ। ଗୋଟେ ରସିଠୁ ଆରମ୍ଭ କରିକିରି ରସିରେ ଗୋଟେ ଅନେକ ଜିନିଷ ପିଲାକୁ ଆପଣ ରସିକି ନେଇକି ଶିଖେଇ ପାରିବ। ରସି ବର୍ତ୍ତମାନ କେଉଁ କେଉଁ କାମରେ ଲାଗୁଛି, ଏବଂ ରସିକି ଖଣ୍ଡ କରିକି କାଟିକି ବି ପକାଇ ଦେଇପାରିବେ। ଖଣ୍ଡ ଖଣ୍ଡ କରିକିରି ଯୋଡ଼ୁ, ପିଲା ଗଣ୍ଠି ପକେଇକି ଯୋଡ଼ୁ। ଗଣ୍ଠି ବି ଶିଖୁନାହାନ୍ତି। ସପ୍ତମ ଶ୍ରେଣୀ ପିଲା ବି ଗଣ୍ଠି ପକାଇ ପାରୁନାହାନ୍ତି, ଫାସ ପକାଇ ପାରୁନାହାନ୍ତି। ଗୋଟେ ଜିନିଷ ବାନ୍ଧିବାକୁ ଗଲେ ବାପାକୁ ଡାକିବେ। ତେଣୁ କରିକିରି ଏଇଟା ବି ଜିନିଷ ପିଲାକୁ ଗଣ୍ଠି ପକାଉ। ଏଇଟା ଗୋଟେ ଛୋଟ ଛୋଟ ଉଦାହରଣ ମୁଁ ଆପଣଙ୍କୁ ଦେଲି। ଏଠି ଅଛି ଚାର୍ଜର। ଏଇଟା ତ ପିଲା ଲୋକମାନେ ପିଲା ଦେଖୁଛନ୍ତି ସବୁବେଳେ। ଆଉ ଏଇଟା କ'ଣ କିରେ? ନା ଚାର୍ଜର। କି ଚାର୍ଜର? ନା ମୋବାଇଲ ଚାର୍ଜର। ମୋବାଇଲ କ'ଣ ହୁଏ? ନା ସେ ଗେମ୍ ଖେଳୁଛନ୍ତି, ବାପା ଇଆ ଦେଖୁଛନ୍ତି, ମା ଇଆ ଦେଖୁଛନ୍ତି, ସେ ଇଏ ଆମ ଯେଉଁ ଭଉଣୀ ଇଆ ଦେଖୁଛି। ଆଚ୍ଛା, ଇଏ ଚାର୍ଜର ଚାର୍ଜ ନ କଲେ କ'ଣ ହେବ? ନା ମୋବାଇଲ ବନ୍ଦ ହେଇଯିବ। କାହିଁକି ବନ୍ଦ ହେଇଯିବ? ନା ପିଲା ଯଦି ନ କହିପାରିଲା, ସେ ତା ମନରେ ଗୋଟେ ପ୍ରଶ୍ନ ଗଲା, ସେ ହୁଏତ କାହାକୁ ପଚାରିବ, ଆରେ ଏଇଟା ଯଦି ବନ୍ଦ ହେଇଗଲା ତାହେଲେ କାହିଁକି ଚାର୍ଜ ଯଦି ହେଉନି ତାହେଲେ କ'ଣ କରିବା? ତା ପିଲା ପିଲାଙ୍କ ଭିତରେ କଥା ହେବେ, ଏ ଚାର୍ଜର ଲଗେଇଦେଲି, ଚାର୍ଜ ହେଇଯାଉଛି, ପୁଣି ଚାର୍ଜ ସରିଯାଉଛି, କ'ଣ ଅଛି କି ତା ଭିତରେ? ହୁଏତ କାହାକୁ ପଚାରିବ, ଏଇଟା ବ୍ୟାଟେରୀ ଅଛି, ବ୍ୟାଟେରୀଟା ଚାର୍ଜ ହେଲେ ଇଏ ଚାର୍ଜ ରୁହେ, ପୁଣି ଧୀରେ ଧୀରେ ତୁମେ ଯେତେବେଳେ ବ୍ୟବହାର କରି କରି ଯିବ, ସେ ଚାର୍ଜ କମିଯିବ। ତେଣୁ ଯେଉଁ ଜିନିଷ ବ୍ୟବହାର ନ କରିବ, ଧୀରେ ଧୀରେ ଚାର୍ଜ କମିଯିବ। ଚାର୍ଜ କମିଗଲା ପରେ ଯେତେ ଅଧିକା ବ୍ୟବହାର ହେବ, ସେତେ ଚାର୍ଜ ସରିବ। ସରିଗଲା ମାନେ ପୁଣି ଚାର୍ଜ କରିବାକୁ ପଡ଼ିବ, ନ କଲେ ଖରାପ ହେଇଯିବ ଜିନିଷ। ତେଣୁ କରିକିରି ଏତିକି ବି କହୁ। ଏଇଟା କେଉଁଥିରେ ତିଆରି? ପ୍ଲାଷ୍ଟିକ୍ ତିଆରି। ଏଇଟା କେଉଁ ରଙ୍ଗ? ଧଳା ରଙ୍ଗ। ଏଥିରେ କ'ଣ ଲାଗିଛି? ଏଥିରେ ଦୁଇଟା ରଡ଼ ଲାଗିଛି। ଆଚ୍ଛା, ଏଇଟା କ'ଣ? ଏଇଟା କାଢ଼ିଦେଲେ, ଆରେ ଏଇଟା କେମିତି ଏମିତି ଖପା ହେଇଛି କ'ଣ? ଏ କାହିଁ ଖପା ହେଇଛି? ନା, ହେଇଛି। ଏଇଟା କ'ଣ ଜାଣିଛୁ? ଏଇଟାକୁ ମୋ ବାପା ନେଇକିରି କମ୍ପ୍ୟୁଟରରେ ଲଗାଉଥିଲେ, ଇଏ ଲ୍ୟାପଟପ୍ରେ ଲଗାଉଥିଲେ। ଏଇଟା ଓହୋ, ଏଥିରୁ ଯାଇକି ସେଥିରେ ବି ଲାଗୁଛି। ଆଚ୍ଛା, ଦୁଇଟା, ଏଇଟା ଚାର୍ଜ ହେଉଛି, ସେଇଟା ବି ଚାର୍ଜ ହେଉଛି। ଆଚ୍ଛା, ହଉ, ତାହେଲେ ଏତେ ବଢ଼ିଆ ଜିନିଷ ଅଛି। ଆଉ ସେ ଏତିକି ଏଇ ଜିନିଷଟାକୁ ମନେକର ଆଉ ବହୁତ ଜିନିଷ ଆପଣ ତା ଭିତରେ କରିପାରିବେ। ଏ ଦେଖନ୍ତୁ ସାଇଜ୍, ଏଇଟା କେମିତି କେମିତି ସାଇଜ୍ ହେଇଛି। ଏଇଟା ଗୋଟେ ସାଇଜ୍, ଏଇଟା ଦେଖନ୍ତୁ ଗୋଟେ ପ୍ରକାର ସାଇଜ୍। ପିଲା ଏଇ ସାଇଜ୍ଟାକୁ ଦେଖିବ। ଏମିତି ଗୋଲ କରିବୁ ଚଖଡ଼ିରେ, ଏମିତି ଚାରିକଣିଆ କଲେ ଏଇଟା କୁହନ୍ତି ଚାରିକୋଣ। 1, 2, 3, 4, ଆମେ ଯେଉଁ ଚତୁର୍ଭୁଜ କଥା କହୁଛନ୍ତି। ଚାରିକୋଣ। ଏଇଟା ହେଲା ଗୋଲ ସିଲିଣ୍ଡର ଉପରେ ଭଳିଆ। ଏ ପିନ୍ ଅଛି, ଏ ବି ଆପଣ ତାକୁ ବି ବତେଇ ପାରିବେ। ସେମିତି ଡିଆସିଲି ଖୋଳ, ଡିଆସିଲି ଅଛି। ଆଚ୍ଛା, ଏଇଟାକୁ କ'ଣ କହନ୍ତି? ପିଲା ଏବେ କହୁ ତ, ଏଇଟାକୁ କ'ଣ କହନ୍ତି? AIM ଜାଣୁ, ଅସୁବିଧା କ'ଣ ହେଲା? ଗୋଟେ ଡିଆସିଲ୍ ଖୋଳ ଭିତରେ ବି ଆପଣ ଅନେକ ଜିନିଷ ପଢ଼ିପାରିବେ। ଯେଉଁଠି ଇଏ ମଙ୍ଗଳଦୀପ ଲେଖା ହେଇଛି, ସାଣ୍ଡାଲ ଲେଖା ହେଇଛି, ଆପଣ ପଢ଼ନ୍ତୁ। ଏ ତା ଭିତରେ ବହୁତ ଜିନିଷ ଲେଖା ହେଇଛି। କ୍ୱାଲିଟି ମ୍ୟାନେଜର, କେଉଁଠୁ କେଉଁଠୁ ପ୍ରଡ଼କ୍ସନ୍ ହେଇଛି, ଚେନ୍ନାଇରୁ ଆଇଛି। ଆପଣମାନେ ତାକୁ ବତେଇ ଦେଇପାରିବେ। ତା ଫୋନ୍ ନମ୍ବର ବି ଦେଇଛି ଦେଖନ୍ତୁ, ଇମେଲ୍ ବି ଦେଇଛି। ଗୋଟେ ଆ ଭିତରେ ଫୋନ୍ ନମ୍ବର ବି ଦେଇଛି ଡିଆସିଲି ଯିଏ କରିବା ଲୋକ। ଆଚ୍ଛା, ଏ ତାପରେ ଏ ଉପରେ ଲେଖା ହେଇଛି ବାପା, କ'ଣ ଜାଣିଛୁ? ସେଫ୍ଟି ମ୍ୟାଚେସ୍। ଆକୁ ପୁରା ସୁରକ୍ଷିତ ଭାବରେ ରଖିବ, ନହେଲେ ନିଆଁ ମାରିଦେଲେ କ'ଣ ହେବ? ପୁରା ଜଳିଯିବ। ଜଳିଗଲେ ଆମରି ଜିନିଷ ନଷ୍ଟ ହେବ। ତେଣୁ କରିକି ସବୁ ଯେଉଁଠି ଲାଗିବ, ଇଏ ଜଳେଇ ଦେବ। ଏଇଥିପାଇଁ ୟାକୁ କୁହାଯାଇଛି ସବୁବେଳେ ସୁରକ୍ଷିତ ଭାବରେ ନିଆଁ ପାଖରେ ରହିବ। ନିଆଁକୁ ଜଳେଇଲା ବେଳେ ସୁରକ୍ଷିତ ଭାବରେ ଦେଖିବ। କାହିଁ ଆଉ ଆକୁ ସମସ୍ତେ ବ୍ୟବହାର କରନ୍ତି ନାହିଁ। ଛୋଟ ପିଲାମାନେ ବ୍ୟବହାର କଲାବେଳକୁ ସବୁ ବଡ଼ ଲୋକମାନେ ପାଖରେ ଥିବା ଦରକାର, କିମ୍ବା ଏଇଟା ବହୁତ ଆମକୁ ଅସୁବିଧାରେ ପକାଏ। ହଁ, ଜଳେଇକିରି ଆମେ ଯଦି ଗୋଟେ ଜିନିଷ ଲଗେଇକି ଲଗେଇ ଦେଉଛେ, ତାହେଲେ ଇଏ ଧୂଆଁରେ ସବୁ କିଛି ନଷ୍ଟ ହେଇଯିବ। ତେଣୁକରି ଆମେ ଡିଆସିଲଟାକୁ, ଏଇ ଡିଆସିଲ ଖୋଳ, ୟାକୁ ବି ଆପଣ ଚିତ୍ରରେ ବି ବ୍ୟବହାର କରିପାରିବେ। କାଠି କାଟିଦେଲେ, କାଠି କାଟି ଦେଇକିରି ଆପଣ ସିଧା ବାପା ଚାରିଟା ଖଡ଼ି ଥୋଇଲୁ, ସିଧା କରିକି ଥୋଇଲୁ, ସିଧା କରିକି ଥୋଇଲା। ହଁ, ଆକୁ ସିଧା କର, ପିଲା ହାତ ସିଧା ହେବ। ଏଇଟା ହେଉଛି ଆମ ଅଙ୍ଗନବାଡ଼ି ପିଲାଙ୍କ ପାଇଁ ହାତର ସୂକ୍ଷ୍ମ ଅଙ୍ଗ ଗୁଡ଼ିକ କାମ କରିବ। ଟିପ ଏମିତି ରଖିଲା, ରଖିକି ଏଇଟାକୁ ସଜେଇଲା। ଦେଖନ୍ତୁ, ଏମିତି ଖାଲି ଏଇଟା ଗୋଟେ ବି ଏଇଟା କରିଦେଇ ଏଇଟା ଏଇଟା ଗୋଟେ ଛୋଟିଆ ଜିନିଷ, ସେ ଏଇଟାକୁ ଚିତ୍ର କଲା। କ'ଣ ଏବେ ତାକୁ ପଚାରିବେ, ଏଇଟା କ'ଣ କଲୁ? ସିଏ କହିବ ମୁଁ ଘର କଲି। ସେ ଯଦି ଘର କଲା, ଆପଣ କହିଲା ଯଦି ଘର, ଅଧିକାଂଶ ପିଲା କୁହନ୍ତି ମୁଁ ଏଇଟା ଗୋଟେ ଘର କଲି। ଆଚ୍ଛା, ଏବେରେ ଏବେ ୟା ଉପରେ ଯଦି ଥୋଇଦେବା, ଏବେ କ'ଣ ହେବ ନା ମୁଁ ଭାଡ଼ି କଲି। ଏ ଭାଡ଼ିରେ କ'ଣ ହୁଏ? ବିରି, ମୁଗ, କୋଳଥ, ବୋତି ରୁହେ, ଘଷି ରୁହେ ଆଉ କାଠ ରୁହେ। କହିଲା ଗୋଟେ ଘଷିର ଗୋଟେ ଭାଡ଼ିର କନସେପ୍ଟ ପିଲା ପାଖକୁ ଗଲା। ଘର ଯଦି କହିଲା, ଆପଣ ତ ଘର କଥା ବହୁତ ଜିନିଷ କହିପାରିବେ। କେଉଁ ପ୍ରକାର ଘର ଦେଖିଛୁ? ଛାତ ଘର, ଟିଣ ଘର, ଆଉ ଆଜବେଷ୍ଟସ୍ ଘର, ଚାଳ ଘର। କେଉଁ କେଉଁ ଘରେ କ'ଣ ଲାଗେ? ଛାତ ଘରେ କ'ଣ ଲାଗେ? ଆଜବେଷ୍ଟସ୍ ଘରେ କ'ଣ ଲାଗେ? ଚାଳ ଘରେ କ'ଣ ଲାଗେ? ପିଲା କହିବ। ସେଇଟା ବି ଘର ଯେତେବେଳେ ରଚନା ପଡ଼ିବ, ପିଲା ତ ସେଇଆ ଲେଖିବ ନା। ଏଇଟା ତ ତାର କଳ୍ପନା ଶକ୍ତି ବଢ଼ିଥିଲେ ତ ସିଏ ଅଧିକା ଅଧିକା କହିବ। ଏମିତି ଏଇଟା ଗୋଟେ ହେଉଛି, ଏଇଟା ବ୍ରସ୍। ଆପଣ ଏଇଟାକୁ ନେଇକି ଦାନ୍ତ ସୁରକ୍ଷା, ଦାନ୍ତର ସୁରକ୍ଷା ପାଇଁ ଏଇଟା ଗୋଟେ କ'ଣ କିରେ ବାପା? ଏଇଟା ପେଷ୍ଟ। କେତେବେଳେ ଘଷନ୍ତି? ସକାଳେ ଘଷନ୍ତି। କାହିଁ ଘଷନ୍ତି ନା ରାତି ସାରା ପାଟି ବନ୍ଦ ହେଇକି ଥାଏ, କ'ଣ ଆମେ ଖାଇଥାଉ, ପାଟି ଗନ୍ଧାଏ, ତେଣୁକରି ଦାନ୍ତ ମୂଳରେ ସବୁ ଜମା ହେଇଥାଏ। ଦାନ୍ତ ନ ଘଷିଲେ କ'ଣ ହେବ? ପିଲା କହିବ ଦାନ୍ତ ନ ଘଷିଲେ ପୋକ ଖାଇଯିବ, ଦାନ୍ତ ନ ଘଷିଲେ ପାଟି ଗନ୍ଧେଇବ, ମୋତେ କେହି ପାଖରେ ବସେଇବେନି। ଇଏ ହେଉଛି ତା'ର ହାଇଜିନ୍। ହଁ, ଏଇଠୁ ଦାନ୍ତ ଘଷିବ, ଆଉ କ'ଣ କରିବ ସିଧା କହିବ ପିଲା। ଏଇ ଦାନ୍ତ ଘଷାରୁ ନେଇକିରି ସକାଳୁ ଉଠି କ'ଣ କରିବୁ, ଆଗ କ'ଣ କରିବୁ? ସେ କହିବ ମୁଁ ଝାଡ଼ା ଯିବି। ତାର ଯଦି ଝାଡ଼ା ଯିବା କଥା, ସେ ଆଗେ ଝାଡ଼ା ଯାଉଛି। ତାପରେ କ'ଣ କରିବ? ଦାନ୍ତ ଘଷିବ। ତାପରେ କ'ଣ କରିବୁ ନା ମୁଁ ଟିକେ ଜଳଖିଆ ଖାଇବି। ତାପରେ କ'ଣ କରିବୁ? ପାଠ ପଢ଼ିବୁ। ତାପରେ କ'ଣ କରିବୁ ନା ଗାଧେଇବି। ତାପରେ କ'ଣ କରିବୁ? ପିଲା କହି କହି ଚାଲିଲା, କହି ଚାଲିଲା। ତାର ଗୋଟେ ଦିନର ରୁଟିନ୍ ସେ କହି ଚାଲିଲା। ଗୋଟେ ଦିନରେ ସେ କ'ଣ କ'ଣ କରୁଛି କହିବାଟା ବି ଗୋଟେ 15 5 ଜଣ ଲୋକଙ୍କ ପାଖରେ କହିବାଟା ବି ସବୁଠାରୁ ବଡ଼ ସ୍କିଲ୍ ପିଲାଙ୍କ ପାଇଁ। ସେଇଟା ଯଦି ସେ ନ କହିପାରୁଛି, ତାର ଶକ୍ତି କମିଯିବ। ମାନେ ଲୋକଙ୍କୁ ଫେସ୍ କରିବା, ଲୋକଙ୍କ ପାଖରେ କହିବା, କହିବା ନିଜେ ଯଦି ନ କହୁଛି, ତାହେଲେ ଚିନ୍ତା ଶକ୍ତି, ଚିନ୍ତା କରିପାରିବନି। ଚିନ୍ତା କରିବାକୁ ସମୟ ଡେରି ହେବ। ତେଣୁ କହୁଛି ଯଦି, ଚିନ୍ତା କରିବାକୁ ପଡ଼ିବ। ଚିନ୍ତା କରୁଛି ମାନେ ସେ ଦେଖିବ ତାର ଶିକ୍ଷା ସେ ଗ୍ରହଣ କରି ଚାଲିଛି। ସେମିତି ଏଇଠି ମୁଁ ନେଇଛି ସବୁ ଜିନିଷ ଦେଖୁନି, ଗୋଟେ ଘର ଭିତରୁ ମୁଁ ଆଣିଛି। ଖାଲି ଘର ଭିତରେ ତିନିଟା ଜିନିଷ ମୁଁ ଆଣିଛି। ଏ ତିନିଟା ପିଲା ଜାଣିଛି, ମୁଁ ଖାଲି ସାଧାରଣରେ କହିଦେଉଛି। ଏଇଟା କ'ଣ? ଏଇଟା କରଚୁଲି କହନ୍ତି। ଯେଉଁଠି ଯାହା କହନ୍ତି, ଯେଉଁ ଅଞ୍ଚଳରେ ଯେଉଁଟା କହନ୍ତି, ସେ ଅଞ୍ଚଳରେ କହିବେ। ଆଚ୍ଛା, ଏଇଟା କ'ଣ ହୁଏ? ପିଲା ତାର କହିବ କ'ଣ ହୁଏ, କେଉଁଥିରେ ବ୍ୟବହାର ହୁଏ କହିବ। ଆଚ୍ଛା, ଏଇଟା ଏମିତି ଆଣନ୍ତି ନା ଏମିତି ଆଣନ୍ତି? ପିଲା କହିବ ନାଇଁ ନାଇଁ, ଏମିତି ଆଣନ୍ତି। ଏମିତି ଆଣିବାନି। ଏମିତି ଆଣିଲେ କ'ଣ ହେବ ନା ଏମିତି ଆଣିଲେ ହେବ ହେବ ଦେଖିଲୁ, ଦେଖିଆ ଆଣିଲୁ ଗୋଟେ ଚାଉଳ ଆଣିବ, ପିଲାକୁ କରେଇବେ। କରେଇଲେ ତାକୁ ଖୁସି ହେବ। ଖାଲି ଆମେ ଗପିଲେ ହେବନି। ଏଇ ଚାଉଳ ଆଣିକି ପୁରେଇଲୁ। ଆଚ୍ଛା, ଏମିତି ପୁରେଇଲୁ, ଏମିତି ପୁରେଇଲେ ଗଡ଼ିଯିବ। କାହିଁ ଗଡ଼ିଯିବ? କହିବ ଏଇଟା ଖାଲ ନାହିଁ, ଏଇଟା ଉପର ଗୁଡ଼ାକ ଇଏ ଅଛି, ଏଇଟା ଖାଲ ବୋଲି ତା ଦେହରେ ଧରୁଛି, ସେ ପକାଉଛି। ହଁ, ଆଚ୍ଛା ହଉ, ଏଇଟା କେଉଁଥିରେ କାମରେ ଲାଗେ? ପିଲା କହିଲା ଏଇଟା କ'ଣ ହୁଏ? ଏଇଥିରେ ପୁରେଇକିରି କାଢ଼ି ହେବ କି? ହଁ, କାଢ଼ି ହେବ। କେଉଁଟା କାଢ଼ି ହେବ ନା ଶୁଖିଲା ହେଲେ ହେବ, ପାଣିଆ ହେଲେ ହେବନି। ପାଣିଆ ହେଲେ କାହିଁକି ଏଇଟା ଚଟକା ହେଇଯିବ, ହୋଇଯିବ। ହଁ, ଆଉ ଏଇଟା କେଉଁଥିରେ ଗୋଟେ ହୁଏ ନା ଖଡ଼ି କଡ଼େଇରେ କରାଯାଏ। ଆଉ କେଉଁଥିରେ କରାଯାଏ? ତାୱାରେ କରାଯାଏ। ଆଚ୍ଛା, ତାୱାରେ କ'ଣ ହୁଏ? ରୁଟି ହୁଏ। ରୁଟି କେଉଁଥିରୁ ହୁଏ? ଅଟାରୁ ହୁଏ। ଅଟା କେଉଁଠୁ ଆସିଛି? ଗହମରୁ ଆସିଛି। ଏମିତି ଆପଣ ବହୁତ ଜିନିଷ ତା ଭିତରେ କରିପାରିବେ। ଗୋଟିଏ ଛୋଟ ଟପିକ୍ ବିଷୟବସ୍ତୁ ନିଅନ୍ତୁ ଯେ ଏଇଟା କ'ଣ ହୁଏ। ମନେ କରନ୍ତୁ ଏଇଟା କ'ଣ ହୁଏ ନା ଛଣାଯାଏ। କ'ଣ ଛଣାଯାଏ ନା ମାଛ ଛଣାଯାଏ, ପକୁଡ଼ି ଛଣାଯାଏ। ହଁ, କାହିଁକି ନା ଏଇଠି ରହିଯିବ ପକୁଡ଼ି, ଏଠି ସବୁ ପାଣି ଗୁଡ଼ାକ ବୋହିଯିବ, ତେଲ ଗୁଡ଼ାକ ବୋହିଯିବ। ତେଲ ଯଦି ବୋହିଗଲା, ତାହେଲେ ତେଲ ବେଶୀ ରହିଲେ ଦେହ ପାଇଁ ଭଲ ନୁହେଁ ବୋଲି ଏଇଟା ଛଣା ଜିନିଷ ଗୁଡ଼ାକ ତେଲ ଗୁଡ଼ାକୁ ନିଗେଡ଼େଇବା ପାଇଁ ଏଇଟା କରିଥାନ୍ତି। ଆଚ୍ଛା, କ'ଣ କ'ଣ ସବୁ ଛଣାଯାଏ? ସେ ତାର ବରା, ପକୁଡ଼ି, ପିଆଜି, ଯାହା ଛାଣିବା କଥା ସବୁ କହି ଚାଲିବ। ଆଚ୍ଛା, ଆମ ଘରେ କେବେ ହେଇଥିଲା ନା ଏଇ ସେଇଦିନ ପକୁଡ଼ି ହେଇଥିଲା। ପକୁଡ଼ିରେ କ'ଣ କ'ଣ ପଡ଼ିଥିଲା? ଚାଲିଲା ରୋଷେଇ ଆଡ଼କୁ। ପିଆଜ ପଡ଼ିଥିଲା, ଅଦା ପଡ଼ିଥିଲା, ଲଙ୍କା ପଡ଼ିଥିଲା, ଯାହା ପଡ଼ିଥିଲା ପିଲା କହିବ। ଜିରା ବି ପଡ଼ିଥିଲା। ଆଚ୍ଛା, ଏମିତି ତାହେଲେ କରନ୍ତି। ଆଚ୍ଛା, ତୁ କେଉଁଦିନ କରିବୁ କହିଲୁ? ପିଲା ଗୋଟେ କହ ମୁଁ ଏବେ କରିଦେବି। ଆଚ୍ଛା, ଦରକାର ପଡ଼ିଲେ ତାକୁ ବି ଆପଣ ତିଆରି କରିକିରି ଯେତେବେଳେ କରୁଛନ୍ତି, ପିଲାକୁ ନେଇକିରି ବି କହିପାରିବେ, ତୁ ଦୁଇଟା ପକୁଡ଼ି ପକେଇଲୁ, ନହେଲେ ପକୁଡ଼ି ମୁଁ ଛାଣି ଯେମିତି ଧରେଇଲୁ, ଠିଆ ହେବେ। ଛୋଟ ପିଲା ତ ଠିଆ ହେବେ ପାଖରେ, ଶିଖିବ। ଏଇଟା ସେମିତି ଏଇ ଜିନିଷ ହେଲା। ତାପରେ କପ୍ଟେ, କପ୍ଟା ତାଙ୍କର ଦେଖିଦେବ। କପ୍ରେ କ'ଣ ହେଉଛି ନା କେତେ ଜିନିଷ ଧରିବ ନା ଜିନିଷ। ଏଥିରେ କ'ଣ ହେଉଛି ନା ଚା ପିଆ ହେଉଛି। ଆଉ କ'ଣ ହେଉଛି ଆ ଦେହରେ? ଆଉ କ'ଣ ହେଉଛି? ଏଥିରେ ଚାଉଳ ଆଣିପାରିବେ ନା ନାହିଁ? ହଁ, ଆଣି ହେବ। ଆଉ ଆ ଦେହରେ ରସଗୋଲା ଆଣି ହେବ କି? ରସଗୋଲା ନା, ପାଣି ଆଣି ହେବ ନା, ରସଗୋଲା କେତେଟା ଜାଗା ଧରିବ? ପିଲା କହିବ। ଆଚ୍ଛା, ଏଇ କପ୍ଟାକୁ ଏମିତି ଓଲଟେଇକିରି ଏଥିରେ କ'ଣ ଥୋଇ ହେବ? ନାଇଁ, କ'ଣ ଥୋଇ ହେବ? ଆଚ୍ଛା, ଗୋଟେ ଚିନ୍ତା କଲୁ, ଆ ଉପରେ ଗୋଟେ ଜିନିଷ ଥୋଇଦେବା ଯିଏ ଜଳିପାରିବ, କ'ଣ ହେଇଥିବ? ପିଲା ଭାବିବ, ଭାବିବି କହିବ ମହମବତୀ କି ଦୀପ। ଆଚ୍ଛା, ମହମବତୀ ଏଠି କେମିତି ଲାଖିବ? ନା, ସେଇଟା ବା ଏମିତି ଗରମ କରିକି ତରଳେଇ ପକେଇଦେଲେ ପୁରା ସେ ଲାଖିଯାଏ। କେମିତି ଲାଖିଯିବ? ମହମଟା ଲାଖିଯିବ। ଆଚ୍ଛା, ହଉ ହଉ, ତାପରେ ଦୀପ। ଏଇଟା ଗୋଟେ ବହୁତ ଜିନିଷ ଆ ଭିତରେ କହିପାରିବେ। ଆଚ୍ଛା, କପ୍ ଗୋଟେ ତିଆରି କଲୁ, ସେ ଯେମିତି ତିଆରି କରିବ ତାକୁ କହିବ ବଢ଼ିଆ ହେଇଛି। ଆଚ୍ଛା, ଏମିତିଆ ଧୀରେ ଧୀରେ କରି ଶିଖ, ଆଉ ଟିକେ ଭଲ କଲେ ହେବ, ଏମିତି କହିବେ। ଦେଖ, ତୁ କପ୍ କରି ଜାଣୁନୁ କହିଲେ ପିଲାଙ୍କ ଅସୁବିଧା, ଶିଖିବାରେ ଅସୁବିଧା ଅଛି। ଏମିତି ଏ ବିଞ୍ଚଣା ଆପଣ କହିଲେ, ଏଇଟା କ'ଣ ହେଲା? ଓହୋ, ପବନ। ପବନ କେଉଁଠୁ ଆଇଲା? କେଉଁଠୁ ଥିଲା? କେମିତି ଦେଖିଛୁ କି ନା ନାଇଁ? କେଉଁ କାହିଁ ଦେଖିପାରୁନୁ? ଆଉ ବାବା, ତମେ ଦେଖୁଛ, ଦେଖିପାରୁଛ? ନାଇଁ, ମୁଁ ତ ଦେଖିପାରୁନି। କାହିଁ ଦେଖିପାରୁନ? ନା, ସେଇଟା ଦିଶେନି। ଆଉ ଦିଶିବନି, କେମିତି ଆଉଛି? ଆଉ ଏମିତି ଯଦି ବହିବ ଯାଇକି ତୁମେ ଜାଣିବ, ବହିବ, ନହେଲେ ଏମିତି ଆମେ ବୁହା କରଉଛେ, ଆସେ ଆସେ ପବନ ଆସେ, ପବନ ଆସେ, ପବନ ଆସେ, ଆସ, ଡାକିଲେ ଯାଇକି ଆସିବ। ନହେଲେ ପ୍ରକୃତି ଯଦି ତାର ପବନ ଯେତେବେଳେ ଦେଲା ଜାଣିଲା, ଆମ ଦେହରେ ବାଜିଲେ ଯାଇକି ଆମେ ଜାଣିପାରିବା ଯେ ପବନ ହେଉଛି। କେତେବେଳେ ଏଇଟା ବ୍ୟବହାର ହେଉଛି? ସବୁ ଶୀତ ଦିନେ ଏଇଟାକୁ ବିଞ୍ଚୁଛି କି ନା ନାହିଁ? ଖରାଦିନେ ବିଞ୍ଚୁଛି କି ନା? ହଁ, କାହିଁ ଖରାଦିନେ ବିଞ୍ଚୁଛି? ଓଃ, କି ଗରମ ଗରମ। ଆଚ୍ଛା, ତୁମ ଘରେ ଆଉ କେଉଁଥିରେ ଥଣ୍ଡା ହେବ? ନା, ଆମ ଫ୍ୟାନ୍ ଅଛି, ଫ୍ୟାନ୍ ବୁଲୁଛି। ଆଚ୍ଛା, ଫ୍ୟାନ୍ରେ ବୁଲିବ, ଥଣ୍ଡା ହେବ, ଏଇଟା ଥଣ୍ଡା ହେବ। ଆଉ କେଉଁଥିରେ ଥଣ୍ଡା ହେବ? ନା, ଥଣ୍ଡା ହେବ, ଏସି ଅଛି ଆମ ଜଣ କାରେ। ଯଦି ଜାଣିଛି ପିଲା, ଯଦି ନ ଜାଣିଛି ଛାଡ଼ି ଦିଅନ୍ତୁ। ଯଦି ଜାଣିଛି ପିଲା, ଆଚ୍ଛା ଆଚ୍ଛା, ଇଏ ଖରାଦିନେ ଏଇ ଯେଉଁ ପବନଟା ବହୁତ ବେଶୀ ଥଣ୍ଡା ଲାଗିବ ନା ଶୀତ ଦିନେ ଏମିତି ପବନ କଲେ ବେଶୀ ଥଣ୍ଡା ଲାଗିବ? ନା, ଶୀତ ଦିନେ। କାହିଁକି ଥଣ୍ଡା ଲାଗିବ ଜାଣିଛୁ? କହିଲେ ଦେଖିବା। ପବନ ସବୁ ସବୁଆଡ଼େ ଥଣ୍ଡା ଥିବ, ଏଇଟା ଥଣ୍ଡା ବେଶୀ ବୁଲିଲା, ପବନଟା ବେଶୀ ବାଜିଲା, ବେଶୀ ଥଣ୍ଡା ଲାଗିଲା। ଯାହା କହୁଛି ପିଲାର ଏଇଟା ବିଜ୍ଞାନର ପାଠ ଇଏ। ତେଣୁକରି ପିଲା କନସେପ୍ଟ ଟିକେ ଟିକେ ନେଉଛି ଏବଂ ଖୁସି ଜାଣୁଛି ନିଜ ବିଞ୍ଚଣାଟା ବିଞ୍ଚି ହେବା କଥା। ଆଉ କ'ଣ, କେତେ ସମୟ ବିଞ୍ଚିଲେ ଝାଳ ମରିବ? ଆଉ ବିଞ୍ଚି ବିଞ୍ଚି ଯେତେ ଝାଳ ବୋହିବ ସେତେ ବିଞ୍ଚୁଥିବ, ଯେତେ ଝାଳ ବୋହିବ ସେତେ ପିଲା ମଜା ନେଉଥିବ। ହଁ, ଆଚ୍ଛା, ଏଇଟା କେଉଁଥିରେ ତିଆରି? ଏଇଟା କେଉଁଥିରେ ତିଆରି ଜାଣିଛୁ? କିଏ କହିବ ନଡ଼ିଆ ପତ୍ର, କିଏ କହିବ ତାଳ ପତ୍ର। ଆଚ୍ଛା, ଏଇଟା କ'ଣ ଦିଆହେଇଛି? ବାଉଁଶ। ଏଇଟା କ'ଣ? ଏଇଟା ବି ପ୍ଲାଷ୍ଟିକ୍। ହଉ, ସେଇ ଯେଉଁ ପ୍ଲାଷ୍ଟିକ୍ କହୁଥିଲେ। ଆଚ୍ଛା, ଏଇଟା ବୁଲଉଛି ନାଇଁ? ବୁଲଉଛି କେଉଁଠି? ତୁ ବୁଲେଇକି ଦେଖିଲୁ ନା? ବୁଲେଇଲା। ଆଚ୍ଛା, ଏ ବୁଲା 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 ବୁଲେଇଲା। ଏଇଟା ଗୋଟେ କାମ କଲା। ଆଉ ଖାଲି ପିଲାଙ୍କୁ ଶିଖେଇଲେ ହେବନି, ମଝିରେ ମଝିରେ ତାକୁ କାମ ଦେଉଥିବେ। ଏମିତି ଏଇଟା ତ ଆଣିଲୁ, ବାଲି ଆଣିଲୁ, ବାଲି ଚାରି ଥାକ କରିକିରି ସଜେଇକି ରଖିଲା ପୁରା ସମାନ ଭାବରେ। ଏଇଠି ରଖିଲା, ଏଇଠି ରଖିଲା, ଏଇଠି ରଖିଲା, ଏଇଠି ରଖିଲା। ଦେଖିବ, ସେ ସିଏ ବଢ଼ିଆ ସଜେଇବ, ଆପଣଙ୍କ ଠାରୁ ବଢ଼ିଆ ସଜେଇବ। ଏଇଟା ଗୋଟେ କାମ କଲା। ତାପରେ ପୁଣି ଆସିବ ଶିଖିବାକୁ, ତାହେଲେ ବହୁତ ବଢ଼ିଆ ହେବ। ଏଇଟା ଆପଣଙ୍କର ଏଇଟା ଗୋଟେ ପତ୍ର ଅଛି, ଆପଣ ସିଧା କହିପାରିବେ ଏମିତି ପତ୍ର। ଆଚ୍ଛା, ନଡ଼ିଆ ପତ୍ର କେମିତିଆ, ତାଳ ପତ୍ର କେମିତିଆ, ଖଜୁରୀ ପତ୍ର କେମିତିଆ, ଅମୃତଭଣ୍ଡା ଗଛ ପତ୍ର କେମିତିଆ, କଦଳୀ ପତ୍ର କେମିତିଆ? ପିଲା କହିବ ଏଡ଼େ ବଡ଼ ବଡ଼ କଦଳୀ ପତ୍ର, ଏଇ ତାଳ ପତ୍ର ଏମିତି ପୁରା ତେର୍ଛା ହେଇକିରି ଛୋଟ ଛୋଟ, ହଁ, ଆଉ ଗୋଲେଇ ହେଇକିରି। ଆଉ ଏଇଟା ଆଚ୍ଛା, କେମିତିଆ, କେଉଁ କେଉଁ ଗଛ ସବୁ କାଲି ଦେଖିକି ଆସିବୁ, କେଉଁ କେଉଁ ଗଛ କେମିତିଆ ସବୁ ଦିଶୁଛି ଡାଳ। ଏଇଟା ଏମିତିଆ ଡାଳ ଦିଶୁଛି, ଅରଖ ଡାଳ କେମିତି ଦିଶୁଛି, ତୁଳସୀ ଡାଳ କେମିତି ଦିଶୁଛି, ବେଲ ତାଳ କେମିତି ଦିଶୁଛି। ଆଚ୍ଛା, ବେଲର ପତ୍ର କେତେଟା? ପିଲା କହିବ ତିନିଟା ପତ୍ର ଯୋଡ଼ି ହେଇଛି। ଆଚ୍ଛା, ଦେଖିଛୁ ନା ନାହିଁ, ପାଞ୍ଚ ପତ୍ରିଆ ବେଲପତ୍ର ବି ଅଛି? ଆମ ଆଡ଼େ ନାହିଁ, ଆଉ ମୁଁ ବି ବହୁତ ଜାଗା ଆମେ ଦେଖିପାରୁନୁ। ହଁ, ପାଞ୍ଚ ଟିକିଆ ବେଲପତ୍ର ବି ଅଛି। ଆଚ୍ଛା, ବେଲ ଗଛ କ'ଣ ହୁଏ? ଆଚ୍ଛା, କହିବ ପତ୍ର ଖାଆନ୍ତି, ଶିବଙ୍କ ଉପରେ ପୂଜା କରନ୍ତି। ଆଚ୍ଛା, ଏଇ ପତ୍ର କ'ଣ ହୁଏ ଜାଣିଛୁ କି? ନା, ଏ ପତ୍ର କିଛି ହୁଏନି, ଖାଲି ଜଳା ହେବ। ଆଚ୍ଛା, ଆଉ କେଉଁ ପତ୍ର ଖାଆନ୍ତି? ପିଲା କହିବ ନିମ ପତ୍ର ଖାଆନ୍ତି କି ଶାଗ ପତ୍ର ଖାଆନ୍ତି, ଯେଉଁ ପତ୍ର ଖାଆନ୍ତି କଥା କହିବେ। ଆଚ୍ଛା, କେଉଁ ପତ୍ର ରଙ୍ଗ କେମିତିଆ, କେଉଁ ପତ୍ର ଜାଣିଛୁ ନା କହ? ସେ ଗଛ କହିବ, ପତ୍ର କହିବ। ଆଚ୍ଛା, ଆଉ ଏମିତି ଚିତ୍ର, ଏମିତି ବି ଗଛ ଚିତ୍ର ହେଇପାରିବ। ଯେଉଁ ଡାଳ ଦେଖିବ, ଡାଳର ଚିତ୍ର ହେଇପାରିବ। ଆଚ୍ଛା, ଏବେ ଅଙ୍କ ପଢ଼ିବା କି? ଟିକେ ଅଙ୍କ ପଢ଼ିଦେବା କି? ମନେକର ତୁ ଏକ ଦୁଇ ଗଣ। ଏକ, ପିଲା ଗଣିବ ଦୁଇ, ପିଲା ଗଣିବ ତିନି, ପିଲା ଗଣିବ ଚାରି, ପିଲା ଗଣିଲା ପାଞ୍ଚ, ପିଲା ଗଣିଲା ଛଅ, ସାତ, ଆଠ, ନଅ, ଦଶ। ପିଲା ଗଣିଲା, ସେଇଟା ଗୋଟେ କ୍ରିୟା ସିଏ କଲା, ଖୁସି ହେଇଗଲା। ଆଚ୍ଛା, କେତେ ଗଣିଲୁ? 10। ଆଚ୍ଛା, 10। ତାହେଲେ ମୋ ପାଖରେ 10ଟା ପତ୍ର ଅଛି। ଆଚ୍ଛା, 10ଟା ପତ୍ର। ଆଚ୍ଛା, 10ଟା ପତ୍ର, 10ଟା ପତ୍ର। ଶୀଘ୍ର ଶୀଘ୍ର ତୋଳି ପକା, ଶୀଘ୍ର ତୋଳି ପକା। ପିଲା ଶୀଘ୍ର ଶୀଘ୍ର ତୋଳି ପକା, 10ଟା ତୋଳି। ଆଚ୍ଛା, ଏବେ ଏ ହାତରେ କେତେଟା ଅଛି କହିବୁ? ଗୋଟେ ପକେଇଦେଲେ କେତେଟା ଥିବ? ପିଲା ଯଦି ଜାଣିଛି କହିଲା, ନହେଲେ ନଅ, ତାପରେ ଆଠ, ତାପରେ ସାତ। ମଝିରେ ଦେଖେଇଦେଲେ କେତେ? ଦୁଇ, ଦୁଇ, ଚାରି, ଦୁଇ, ଛଅ ଅଛି। ସାତ, ଦୁଇ, ଦୁଇ, ଚାରି, ଦୁଇ, ଛଅଟା ପତ୍ର ଅଛି। ଏବେ ଗୋଟେ ପଳେଇବ, କେତେଟା ରହିବ? ପାଞ୍ଚ। ପଳେଇଗଲା ମାନେ କମିଯାଉଛି। କମିଗଲା ମାନେ ଆକୁ ଫେଡ଼ାଣ ବୋଲି କହନ୍ତି। ଏବେ ମିଶେଇ ଦେବି। ତିନି ଅଛି, ଆଉ ଦୁଇଟା ଆସି ନେଇ ଆସିଲି। କେତେ ହେଲା? ପାଞ୍ଚ। ପାଞ୍ଚ, ତିନିରେ ଦୁଇ ମିଶିଗଲା। ମିଶିଗଲେ ବଢ଼ୁଛି ନା କମିଯାଉଛି? ତିନି ଥିଲା, ଆଉ ଦୁଇଟା ନେଇ ଆସିଲି, ମିଶେଇ ଦେଲି। ମିଶିଗଲା ମାନେ ବଢ଼ୁଛି ନା ନାହିଁ? ବଢ଼ିଗଲା ମାନେ ଅଧିକା ହେବ। ମିଶାଣରେ ଅଧିକା ହେବ, ଫେଡ଼ାଣରେ କମିଯାଏ। ଏ ଗୋଟେ ଛୋଟ ଜିନିଷ କହୁଛି। ପତ୍ରକୁ ନେଇକରି ତା ଭିତରେ ଆପଣ ଅନେକ ଜିନିଷ କରିପାରିବେ। ଶେଷରେ ଏ ଗୋଟେ ଖବରକାଗଜ ମୋ ପାଖରେ ଥିଲା। ମୁଁ ଖାଲି ଆପଣଙ୍କୁ ଖେଳେଇକି ଦେଖ ଦେଖ କହୁଛି। ଏଇଟାକୁ ମୁଁ ପିଲାକୁ ପଚାରିବି, କ'ଣ କିରେ, ଏଇଟା କ'ଣ? ନା କାର୍। ଦେଖିଛୁ? ହଁ। କ'ଣ କ'ଣ ଦେଖୁଛୁ ଆ ଭିତରେ କହିଲୁ? ପିଲା କହିବ, ତାର କାଚ ଅଛି, ତାର ଚକ ଅଛି, ତାର ହ୍ୟାଣ୍ଡେଲ୍ ଅଛି, ତାର ଗିଅର ଅଛି, ତାର ସୁଇଚ୍, ଯାହା ଯାହା ଜାଣିଥିବ, ରଙ୍ଗ ଅଛି, କବାଟ ଅଛି, ଝରକା ଅଛି, ପଛ ଅଛି, ଡିକି ଅଛି, ଯାହା ପାଇବା ସେ କହିଗଲା। ଡିକି ଭିତରେ କ'ଣ ରୁହେ କହିବ। ବସ୍ତା ରୁହେ। ସେ ଆମର ସେଦିନ ପରିବା ନେଇକି ଯାଇଥିଲେ, ସେଦିନ ଇଏ ହେଇଥିଲା, ହଁ, ସେଦିନ ଡିକି ଭିତରେ ଔଷଧ ପଶିକି ଆସିଥିଲା ପେଟିରେ। ପିଲା ତାର କହିଲା। ଆଚ୍ଛା, ଏମିତିଆ କ'ଣ କ'ଣ ଆଉ ଗାଡ଼ି ଜାଣିଛୁ କହିଲୁ? ଯଦି ଜାଣିଥିବ କହିବ, ଚାରି ଚକିଆ ଗାଡ଼ି, ଛଅ ଚକିଆ, ଟ୍ରକ୍, ଟ୍ରାକ୍ଟର, ଯାହା ଜାଣିଥିବ କହିବ। ତ ଆପଣ ଗୋଟି ଗୋଟି ଜିନିଷକୁ ତାକୁ ନେଇପାରିବେ। ଟ୍ରାକ୍ଟର ଦେଖିଛୁ? ହଁ। କେତେଟା ଚକା ତାର? ପିଲା ଯେତିକିଟା କହୁଛି କହୁ, ଆପଣ ସଠିକଟାକୁ ଆଣିବାକୁ ପଡ଼ିବ। ଯଦି ନ ପାଇପାରୁଛି ପିଲା, ହୋ ଆଚ୍ଛା, ଟ୍ରାକ୍ଟର କାହିଁକି ଇଏ ଟ୍ରାକ୍ଟର ଯେଉଁଆଡ଼େ ଯାଇପାରୁଛି, କାର୍ ସିଆଡ଼େ ଯାଇପାରିବ ନା? ଯାଇପାରିବନି। କାହିଁକି ନା ତାର ବଡ଼ ବଡ଼ ଚକା, ଏଡ଼େ ଏଡ଼େ ବଡ଼ ଇଏ ଖାଲ, ତା ବିଟ ସବୁ ଚକାର। ତେଣୁ କରିକିରି ସିଏ ଯାଇପାରିବନି। ଆଚ୍ଛା, ଏବେ କାର୍ଟାକୁ କାଟିଦେ। କାଟି ଦେଇକିରି ଏବେ ପିଲାକୁ କହିବେ, ତା ଚକାକୁ ଅଲଗା କରିଦେ। ସେ ତାର କାଟିକି ଚକାକୁ ଅଲଗା କରିଦେ। ଏବେ ଉପରଟାକୁ କାଟିକି ଅଲଗା କରିଦେ। ଅଲଗା କରିଦେଇକି ଥୋଇଦେଲେ, ଏଇ ଯେଉଁ ପଜଲ୍ କହୁଛି ଅଙ୍ଗନବାଡ଼ି ପିଲା, ପୁଣି ତାକୁ ଯୋଡ଼ିବେ ସିଏ। ଏଟାକୁ କାଟିଦେଲା ନିଜେ, ପୁଣି ଯୋଡ଼ିବ। ଯୋଡ଼ିକିରି ପୁଣି କରିବ, ଦେଖ ମୁଁ ଚିତ୍ର କରିଦେଲି। କରିଦେଇ ପାରିବା ଏଇଠି। ଆଉ ଆମେ ଖେଳେଇ ଦେଲେ। ଏପଟରେ ଅଛି ଦେଖନ୍ତୁ, କ୍ରିକେଟ ଖେଳ ହେଉଛି। କ୍ରିକେଟ ଖେଳ, କ୍ରିକେଟ ଖେଳ କିଏ କିଏ ଖେଳନ୍ତି? କେଉଁ ଟିମ୍ ଖେଳେ? କିଏ କେଉଁ ଖେଳାଳିଙ୍କ ନାଁ ଜାଣିଛୁ? କେମିତି ଖେଳ ହୁଏ ପିଲା ଜାଣିଥିବ। ଇଏ ଅଛି କ'ଣ, ବ୍ୟାଟ୍, ବଲ୍, ଷ୍ଟମ୍ପ। କେମିତି ଆଉଟ୍ ହୁଅନ୍ତି? ବୋଲ୍ଡ ହେଇଯାଆନ୍ତି। ସିଧା ବଲ୍ ବଜେଇଲେ ବୋଲ୍ଡ ହେଇଗଲା। ଆଉ ଉପରକୁ ଉଠିଗଲା ଯଦି ଧରି ପକେଇଲେ କ୍ୟାଚ୍। ଆଚ୍ଛା, ତୁ ଖେଳିଛୁ କ୍ରିକେଟ ନା? ଆଚ୍ଛା, ଆଜି 4ଟା ବେଳେ ତୋର ମୋର ଖେଳିବା ତ? ଯଦି ବାପ ଦୁଇ ଜଣ ଯାକ କ୍ରିକେଟ ଖେଳିବ, ବାପା ପୁଅ ଖେଳିବ, ମା ଟିକେ ପାଖରେ ରହିଲା, ତାହେଲେ ଦେଖିବ କେତେ ଖୁସି ଲାଗିବ ପିଲାକୁ। ଏ ବାପା ସାଙ୍ଗରେ ମୁଁ ଆଜି କ୍ରିକେଟ ଖେଳିଥିଲି, ଏମିତି ଖେଳ ହେଲା, ହଁ, ମୁଁ ତ ତେନ୍ଦୁଲକର ହେଇଯାଇଥିଲି, ଆଉ ତେନ୍ଦୁଲକର ଭଳିଆ ମାରିଦେଲି ଟିକେ ଛକା। ଏଇ ଗୋଟେ ଛୋଟିଆ ଜିନିଷ। ସେ ଏଇ ଯେଉଁ ଯେତେ ପ୍ରକାର ଚିତ୍ର ଆପଣମାନେ ତା ଭିତରୁ ଦେଖିବେ ଯେ ଏଠି ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କର ଚିତ୍ର ସବୁ ଅଛି। ଏଇ ଟିକି ଟିକି ପିଲାମାନଙ୍କର ଚିତ୍ର ଅଛି। ପିଲା ଯଦି ଦେଖିବ ଖୁସି ହେବ। ଆକୁ କାଟିକିରି ସେ ଅଲଗା ଅଲଗା ମଡ଼େଇ ପାରିବ ଯେ ଏଇଟା ହେଉଛି କ'ଣ ନା ୟାସିକା ଠାକୁର, ଏଇଟା ଆୟୁଷ୍ମାନ ପଥାଳ, ଏ ହେଉଛି ଶ୍ରେୟଂଶ ନନ୍ଦ। ଏ ତୋରି ଭଳିଆ ତିନି ଜଣ ଛୋଟ ଛୋଟ ପିଲା। ହଁ, ଦେଖିଛୁ? ଏଠି କ'ଣ ହେଇଛି ଦେଖ, କ'ଣ କ'ଣ ଛବି ସବୁ ଅଛି। Let's play our role, do not panic. ଓ ଏବେ ଯେଉଁ ଆମେ ଘରେ ଅଛେ, ସେଇ କୋରୋନା ପାଇଁ ଏ ଜଣେ ଛବି କରିଛନ୍ତି ବାଲିରେ। ଆମେ ଘରୁ ବାହାରକୁ ଯିବାନି, ଅନ୍ୟ କାହାକୁ ଛୁଇଁବାନି, ଏମିତି ଗୋଟେ କେଡ଼େ ସୁନ୍ଦର କରିଛନ୍ତି ଦେଖିଲୁ। ଇଏ ହେଉଛନ୍ତି ସୁଦର୍ଶନ ପଟ୍ଟନାୟକ। ଏ ବହୁତ ବଢ଼ିଆ ବାଲିରେ କରନ୍ତି ଚିତ୍ର। ଦେଖିଲୁ, ତୁ ବଡ଼ ହେଲେ ଏମିତି କରିବୁ। ଦେଖ କେତେ ବଢ଼ିଆ କରିଛନ୍ତି। ହେଲା, ଏଇଟାକୁ ପିଲା କାଟିକିରି ଅନ୍ୟ ଜାଗାରେ ବି ଛପେଇ ପାରିବ। ଏଇଠି ଏଇ କର୍ମରୁ ପରିଚୟ। ଏଇଠି ଜଣେ ଅଛନ୍ତି ଆମର ଲାଲବାହାଦୁର ଶାସ୍ତ୍ରୀଙ୍କର ଫଟୋ ଅଛି, ତାକୁ କାଟିକି ରଖିପାରିବ। ଏଠି ଜଣେ, ଏଠି କେତେ ଗୋଟେ ଜିନିଷ ଭିତରେ ଗୋଟେ ଦେଖନ୍ତୁ କେତେ ଫଟୋ ଆ ଭିତରେ ଅଛି। ଇଏ ସବୁ ହିରୋ ହିରୋଇନଙ୍କ ଫଟୋ। ପିଲା ମାରି ରଙ୍ଗ ରଙ୍ଗ ଖେଳୁଛନ୍ତି, ହୋଲି ଖେଳୁଛନ୍ତି, ତାଙ୍କ ଫଟୋ ଅଲଗା ରଖିଲା। ଏମାନେ ସେମାନେ ଏଠି ଏଇ ରାମନାଥ କୋବିନ୍ଦ ଅଛନ୍ତି ରାଷ୍ଟ୍ରପତି, ତାଙ୍କ ଫଟୋ କାଟିକି ରଖିବ। ଏଇଟା ଇଏ ହେଉଛନ୍ତି ରାଷ୍ଟ୍ରପତି ଆମ ଭାରତର। ଇଏ ହେଉଛନ୍ତି ଗୋଟେ ବହୁତ ବଡ଼ ଫିଲ୍ମ ଷ୍ଟାର ରଜନୀକାନ୍ତ। ଜାଣିଛୁ କି କି ଷ୍ଟାଇଲରେ ମାରିବେ ଯେ, ପିଲାଙ୍କ ସାଙ୍ଗରେ ମଜା କରିବାର ଅଛି ନା। କି ଷ୍ଟାଇଲରେ ସିଗାରେଟ୍ ଖାଇବେ, କି ଷ୍ଟାଇଲରେ ଫୋପାଡ଼ିବେ, ଚଷମା ପିନ୍ଧିବେ, କି ଷ୍ଟାଇଲରେ ସବୁ ଡାଇଲଗ୍ ମାରିବେ ଯେ, କି ଡ୍ୟାନ୍ସ, ସୁପର ଡ୍ୟାନ୍ସର, ଜାଣିଛୁ ନା ନାଇଁ? ହଁ, ଏଇଠି ପିଲା ବି ମଜା ନେଲା। ଏମିତି ଆପଣ ଆ ଭିତରେ ଯଦି ଅଛି, ମନେକର ଚାଷ ବିଷୟରେ ଅଛି, ଚାଷକୁ କାଟିକିରି ଅଲଗା କରିଦେବେ ଏବଂ ଗୀତ ଅଛି, ଛୋଟ ପିଲାଙ୍କ ପାଇଁ ଗୀତ ଅଲଗା କରିଦେଇପାରିବେ। ଏମିତି ଗାଡ଼ି ଅଛି, ଗାଡ଼ି ଗୁଡ଼ାକ ଅଲଗା କରିଦେଲେ ଏବଂ ପିଲାଙ୍କର ପାଇଁ ଚିତ୍ର ଗୋଟେ ଗୋଟେ ଦିଆହେଉଛି। ଭଲ ଚିତ୍ର କଲେ ବି ପ୍ରାଇଜ୍ ମିଳିବ। ଚିତ୍ର ଗୁଡ଼ାକ ଅଲଗା କାଟିକି ରଖିଦେବ, ଦେଖେଇବ, ଦେଖ କାଲି କାଟିଥିଲୁ, କେତେ ସୁନ୍ଦର ସୁନ୍ଦର ଚିତ୍ର ସବୁ ଆସିଛି ଆ ଭିତରେ। ଦେଖ ହଳ ବଳଦ ହେଉଛି, ହଳ ଜାଣିଛୁ ଚାଷ ହୁଏ। ଆଉ ଏବେ କେଉଁଥିରେ ଚାଷ ହେଉଛି? ଟ୍ରାକ୍ଟରରେ ଚାଷ ଆଡ଼କୁ ଯିବ ପିଲା। ଆଚ୍ଛା, କେଉଁଥିରେ, କେଉଁଠି ଦେଖିଛୁ କି ନା? କାହିଁକି ହଳ ହୁଏ ନା, ହଳ ହୁଏ ଜମି ଚାଷ ହେବ, ଚାଷ ହେଇକି ତାପରେ କ'ଣ ହେବ? ହେଇଗଲେ ମଞ୍ଜି ବୁଣା ହେବ। ମଞ୍ଜି ବୁଣିଲେ କ'ଣ ହେବ? କି କି ମଞ୍ଜି ନାଁ ଜାଣିଛୁ? କହି ଚାଲିବ, ଧାନ, ମୁଗ, ବିରି, କୋଳଥ, ଯିଏ ଯାହା ଜାଣିଥିବ। ଆଚ୍ଛା, ମଞ୍ଜି ପଡ଼ିଲେ ତାପରେ କ'ଣ ହେଉଛି? ମଞ୍ଜି ପକେଇକିରି ଗଛ ଉଠିବନି? ଆଚ୍ଛା, ଗଛ କେଉଁ କେଉଁ ଗଛ ସବୁ ଜାଣିଛୁ, ଯେଉଁଟା ମଞ୍ଜି ବୁଣିକିରି ଗଛ ଉଠୁଛନ୍ତି କହ। ନହେଲେ ମୁଁ ତୋତେ ନେଇକିରି ଦେଖେଇବି। ଯେଉଁଠି ହଳ ହେଉଥିବ ବି ନେଇକି ତାକୁ ଦେଖାନ୍ତୁ, ଯେଉଁଠି ଚାଷ ହେଉଥିବ, ପନିପରିବା ହେଉଥିବ କି ଗଛ ଲଗାଉଥିବେ, ତାକୁ ନେଇ ଦେଖାନ୍ତୁ। ପିଲା ବହୁତ ଖୁସି ହେବ। ସେ ଘର ଭିତରେ କେତେ ଦେଖୁଛି? ଏବେ ମୁଁ କରୋନା ପାଇଁ କହୁନି, କରୋନା ସରିଗଲା ପରେ ଯେତେବେଳେ ଯେଉଁ ଜିନିଷ ପିଲା ପଢ଼ୁଛି, ଶିଖୁଛି, ଯଦି ଜିଆ ଖତ, ଖତ ଉପରେ ପିଲା ଶିଖୁଛି, ବହିରେ ଘୋଷୁଛି, ଏ ଗାଈ ମୁତ, ଗୋବର, ସେ ନଡ଼ା, କଞ୍ଚା ପତ୍ର ଏସବୁ ପଡ଼ିଲେ ଖତ ହୁଏ। ଘୋଷୁଥିବ, କଞ୍ଚା ନଡ଼ା, ଗଛ ପତ୍ର ପଡ଼ିଲେ, ଗାଈ ମୁତ, ଗୋବର ଦେଲେ ଖତ ହୁଏ। ଏଇଟା ଘୋଷିବା ଅପେକ୍ଷା ଯାଇ ଦେଖିଦେଲେ ଏଇ ଜିନିଷରେ ଏଇ ଗଦା ହେଇଛି, ଦେଖେ ଖତ, ଏଇ ଜିନିଷ ସବୁ ପଡ଼ିଛି, ଗୋଟେ ଜିନିଷକୁ ଦେଖୁଛି ପିଲା। ତେଣୁକରି ଏମିତି ଛୋଟ ଛୋଟ ଜିନିଷକୁ ଆପଣମାନେ ନିଅନ୍ତୁ। ଘର ଭିତରେ ବହୁତ ଜିନିଷ ଅଛି ଯେଉଁଟାକି ପିଲାକୁ ନେଇକି ଆପଣ ଶିକ୍ଷା ଦେଇପାରିବେ। ଯେମିତି ଆପଣ ଦେଖୁଥିଲେ ଏଇଟା, ଏଇଥିରେ କରୁ କରୁ ମନେକର ଗୋଟେ ଆସିଲା କ'ଣ, ଚକୁଳି ପିଠା ହେବ, ଏଇଥିରେ ନେଇକି ଗୋଲ କରିକି ଏମିତି ବି ଗୋଲ କରିପାରିବ। ହଁ, ଏଇ ପିଠା ଉପରେ ଗୋଟେ ଗୀତ ଅଛି, ଜାଣିଛୁ ନା ନାଇଁ? ପ୍ରଥମ ଶ୍ରେଣୀରେ କି ଗୀତ ଯଦି ଜାଣିଥିବ ପିଲା, ପ୍ରଥମ ଶ୍ରେଣୀ ପିଲା ହେଇଥିବ, ଧଡ଼ିକିରି କହିବ ପ୍ରଥମ ଗୀତ। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। ପିଲା ସାଙ୍ଗେ ସାଙ୍ଗେ ପଳେଇଲା ସିଆଡ଼କୁ। ହଁ, ତା ଭିତରେ ଆପଣମାନେ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ବହି ଆଡ଼କୁ ଯିବି, ସେତେବେଳେ ଆପଣଙ୍କୁ ଦେଖେଇଦେବି ଯେ ବହିରେ ପ୍ରକୃତରେ କ'ଣ କ'ଣ ଅଛି, ଯେଉଁଠିକି ପିଲା ବାପା, ଆମେ ବାପା ମା' ହିସାବରେ ଜାଣିବା ଦରକାର। ଶିକ୍ଷକ ତ ଯାହା ପଢ଼ଉଛନ୍ତି ପଢ଼ଉଛନ୍ତି, ତାଙ୍କ ବାଟରେ ପଢ଼ଉଛନ୍ତି, କିନ୍ତୁ ଆମେ ପିଲା ପଢ଼ୁଛି କ'ଣ, କେମିତି ପଢ଼ିବା କଥା, ବହିରେ କ'ଣ ଅଛି, ଆମେ ହିଁ ଟିକେ ଟିକେ ଘରେ ଯଦି ଦେଖିବା, ପିଲା ବୋରିଂ ହେବନି, ପିଲା ଖୁସି ହେବ। ନିଜ ଘର ଭିତରେ ରହିକି ପିଲା ଅନେକ ଜିନିଷ ଜାଣିପାରିବ। ଆଉ ମୁଁ ଭାବୁଛି ଆପଣଙ୍କୁ ଏଇ ଛୋଟ ପ୍ରୟାସଟା ଭଲ ଲାଗିବ। ଆଉ ଦେଖିବେ, କମେଣ୍ଟସ୍ କରିବେ। ଆଉ ଏତିକି କହି ରହୁଛି, ଧନ୍ୟବାଦ।